ସାହିତ୍ୟର ଧୁରୀଣ କଥାକାର ଅଗଣିତ ପାଠକ ଏବଂ ଶ୍ରୋତାମାନଙ୍କୁ ଯେ ପ୍ରଭାବିତ କରିଛନ୍ତି ସେ ମହନୀୟ ଅନ୍ତର୍ଜାତୀୟ ଲେଖକ ଆମର ପ୍ରିୟ ମନୋଜ ଦାସଙ୍କ ଉଦ୍ଦେଶ୍ୟରେ ଆଜି ଏକ ସମ୍ପାନ ଆୟୋଜନ କରୁଛେ। ଆଜି ଏହି ଅବସରରେ ଆମ ଗହଣରେ ଅତିଥି ଭାବରେ ଅଛନ୍ତି ଓଡ଼ିଶାର ଯଶସ୍ୱୀ ସାହିତ୍ୟିକା ସମ୍ମାନସ୍ପଦ ମମତା ଦାସ। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କବି ସାରଳା ପୁରସ୍କାର ବିଜେତା ଡକ୍ଟର ଶତ୍ରୁଘ୍ନ ପାଣ୍ଡବ। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ଔପନ୍ୟାସିକ କଥାକାର ଡକ୍ଟର ପଦ୍ମଜ ପାଢ଼ ଏବଂ ଏଥିସହିତ ଏହାକୁ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ପାଇଁ ଏ କାର୍ଯ୍ୟକ୍ରମରେ ସଭାପତି ଭାବେ ଉପସ୍ଥିତ ଅଛନ୍ତି ଖୋର୍ଦ୍ଧା ସାହିତ୍ୟ ସଂସଦର ମାନନୀୟ ସଭାପତି ପ୍ରାଧ୍ୟାପକ ଗୋପାଳ କୃଷ୍ଣ ଦାସ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏ ଆଭାସୀ ସମ୍ପାନ ପାଇଁ। ଏଥିସହିତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଯେଉଁ କବି ସାହିତ୍ୟିକ ଶ୍ରଦ୍ଧାଳୁ ମାନେ ମନୋଜ ପ୍ରେମୀ ଶ୍ରଦ୍ଧାଳୁ ମାନେ ଯୋଗ ଦେଇଛନ୍ତି ସମସ୍ତଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆମ ସହିତ ଯୋଡ଼ି ହୋଇଥିବାରୁ କଥାକାର ମନୋଜ ଦାସଙ୍କୁ ଭଲ ଭାବରେ ଜାଣିବା ପାଇଁ ତାଙ୍କର ସାହିତ୍ୟର ଦିଗ୍ବଳୟ ଏବଂ ଆଧ୍ୟାତ୍ମିକ ଚେତନା ସମ୍ପର୍କରେ ଆମର ଜିଜ୍ଞାସା ପାଇଁ ଆମେ ଅପେକ୍ଷା କରିଛେ ସେମାନଙ୍କ ଠାରୁ ଆମେ ଶୁଣିବା। ଆଜି ଏହି ଅବସରରେ ମୁଁ ଖୋର୍ଦ୍ଧା ସାହିତ୍ୟ ସଂସଦର ସଭାପତି ପ୍ରାଧ୍ୟାପକ ଗୋପାଳ କୃଷ୍ଣ ଦାସଙ୍କୁ ଅନୁରୋଧ କରିବି ସେ ଉତ୍କଳର ମହାନ ଦେବତା ଯେ ଆମର ପରମ ଦେବତା ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୁଷ୍ପାର୍ଘ୍ୟ ପ୍ରଦାନ ପୂର୍ବକ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ପ୍ରାଧ୍ୟାପକ ଗୋପାଳ କୃଷ୍ଣ ଦାସ। ଗୋପାଳ ଭାଇ। ହଁ ମୁଁ କରୁଛି ଗୋପାଳଜୀଙ୍କ ମୂର୍ତ୍ତିରେ ବଡ଼ ଖୋର୍ଦ୍ଧାର ଗୋପାଳଜୀ ମନ୍ଦିର ଯେଉଁଠି ଜଗନ୍ନାଥ ଅବସ୍ଥାନ କରିଥିଲେ ସେ ଗୋପାଳଜୀଙ୍କ ମୂର୍ତ୍ତିକୁ ମୁଁ ଆବାହନ କରୁଛି। ପୂଜ୍ୟ ମନୋଜ ଦାସଙ୍କୁ ଆମର ସଭାପତି ଶ୍ରଦ୍ଧାଞ୍ଜଳି ପ୍ରଦାନ କରୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଅର୍ଘ୍ୟ ପ୍ରଦାନ କରି ଆଜି ପୂଜ୍ୟ ମନୋଜ ଦାସ ଯେଉଁ ସ୍ମୃତି ଏବଂ ସାହିତ୍ୟ ଏବଂ ଚେତନା ଦ୍ୱାରା ଆମ ମାନ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବା। ପୂଜ୍ୟ ମନୋଜ ଦାସ ଜଣେ ଯୋଗୀ ଭାବରେ ପ୍ରଚଣ୍ଡ ପ୍ରତିଭା ଭାବରେ ଆମ ସମସ୍ତଙ୍କ ନିକଟରେ ଅଛନ୍ତି। ସେ ସର୍ଜନ କଳାର ନିଖୁଣ କଥାକାର, ସେ ବିପ୍ଳବୀ, ସେ ତେଜସ୍ୱୀ ବକ୍ତା, ଯଶସ୍ୱୀ ତପସ୍ୱୀ ଶବ୍ଦ ସାଧକ, ପଦ୍ମଶ୍ରୀ, ପଦ୍ମ ବିଭୂଷଣ, ସରସ୍ୱତୀ ସମ୍ମାନ ଓ ଭାରତର ସର୍ବଶ୍ରେଷ୍ଠ ବେସାମରିକ ନାଗରିକ ସମୟରେ ସମ୍ମାନିତ ହୋଇଛନ୍ତି ପ୍ରଫେସର ମନୋଜ ଦାସ। ତାଙ୍କୁ ଖୋର୍ଦ୍ଧା ସାହିତ୍ୟ ସଂସଦ ପକ୍ଷରୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏହି ଅବସରରେ ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ ଆମେ ସ୍ୱାଗତ କରୁଛୁ। ଏହାପରେ ମୁଁ ଅନୁରୋଧ କରିବି ଖୋର୍ଦ୍ଧା ସାହିତ୍ୟ ସଂସଦର ଅନ୍ୟତମ ବରିଷ୍ଠ ସଦସ୍ୟ ନିରଞ୍ଜନ ମହାନ୍ତିଙ୍କୁ ସେ ସ୍ୱାଗତ ସଙ୍ଗୀତ ଉପସ୍ଥାପନ କରିବେ। କବି ଗୋଦାବରୀଙ୍କ ଦେଶତ୍ବ ଶିଖରେ ଚୂଳ ପୁଞ୍ଜ କାନନ ମାଳ ପୂର୍ଣ୍ଣ ଜଳଧି ଜଳ ଖେଳି ଉଚ୍ଛ୍ୱାସ ପ୍ରାଚୀ ଗଗନ ଶିରେ ଭାସି କର କନିରେ ଆସତ ପର ଉତ୍କଳ ଭୁବନେ ତୁଙ୍ଗ
কুঞ্জ কানন মাণ পূর্ণ জল ভিজল খেলি উঠ সঘনে রাজি গগন শিকলকণির আসত কোন উড়িয়ে উৎকল ভুবনে তুঙ্গ শিখরে চূড় উৎকল কিবা সরব ভূমি দীনবন শৈল সিন্ধু সুষমা জন দিয়ে দেশে আজি এ জননী কোলে রাজি ধন্য কোটি हाँ जॉइन कर जॉइन कर लेंगे आगे आगे हाँ अभी कर लेंगे শিকলকণির আসত কোন উড়িয়ে উৎকল ভুবনে তুঙ্গ শিখরে চূড় হরি জননী ভঞ্জন মহমি দুঃখে ওরে আর পরাণে পড়ি মোহন মূরতি সেই অভমানে কোটিয়ে সন্তান তোর প্রণমী চরণে প্রাচী গগন শিরে ভাসি কনকনির আসত কোন উড়িয়ে উৎকল ভুবনে তুঙ্গ শিখরে চূড় কুঞ্জ কানন মাণ পূর্ণ জল ভিজল খেলি উঠ সঘনে প্রাচী গগন শিরে ভাসি কনকনির আসত কোন উড়িয়ে উৎকল ভুবনে তুঙ্গ শিখরে চূড় धन्यवाद डॉक्टर निरंजन महांती सर आपण उपस्थापन करिसेंती गोदावरी उद्बोधनी संगीत तुंग शिखरीकूल धन्यवाद या परे खोर्धा साहित्य संसदर सभापति प्राध्यापक गोपाल कृष्ण दास जे 4 दशंधि तले खोर्धा साहित्य संसद को आरंभ करथिले आवाहक भाव रे एवं ओडिसा रे जने सुनामधन्य अध्यापक भाव रे अनेक सम्मान लाभ करिसंती जातीय स्तर रे मध्य सम्मानित होइसंती राष्ट्रपति ठारू शांति निकेतन रे जते से अध्ययन करुथिले स्वर्गत इंदिरा गांधी ठारू मध्य से स्वतंत्र सम्मान लाभ करिसंती जने प्रचंड प्रतिभाधर व्यक्तित्व प्राध्यापक गोपाल कृष्ण दास निकटरे प्राणनाथ महाविद्यालय ओडिया भाषा साहित्य विभाग मुख्य भाव में से अवसर ग्रहण करिसंती से आमर साहित्य संसदर सभापति मुझे अनुरोध करी से अतिथि वक्ता मानक एवं जोड़ी होइतिबा समस्त बंधु मानक स्वागत करेंगे। मनोज प्रेमी सारस्वत सतीर्थ मानक खोर्धा साहित्य संसद हार्दिक अभिनंदन जनावा सहित समस्त उद्देश्य मोर प्रणाम अर्पण करुच्ची। आज आमर बहुभाग्य जे अंतर्जातीय स्तर में सुनामधन्य साहित्यिक मनोज दास अवसर में स्मृति उद्देश्य खोर्धा साहित्य संसद यही आभासी सम्मान आयोजन करुच्ची। आज आम गहन रही अरविंद दर्शनर अन्यतम प्रवक्ता ममता दास से श्रद्धार्घ्य अर्पण करेंगे अनुभूति से आम मानक से जनइबे। ता सहित मत रही डॉक्टर शत्रुघ्न पांडव जे प्रथम करी मनोज साहित्य संपर्क में उच्चतर गवेषणा करी उत्कल विश्वविद्यालय पीएचडी उपाधि प्राप्त होते से खोर्धा साहित्य संसद सहित प्राय 4 दशंधि धरी संपृक्त ये अवसर में आम स्वागत करुचु एवं आमर गर्व एवं गौरव खोर्धार
ସହିତ ମଧ୍ୟ ସମଗ୍ର ଓଡ଼ିଶାର ଗର୍ବ ଏବଂ ଗୌରବର ଯେ ଅଧିକାରୀ ଡକ୍ଟର ପଦ୍ମଜ ପାଳ ସେ ଆମ ଗହଣରେ ରହିଛନ୍ତି ଆଜି ଉଦ୍ଘାଟକ ଭାବରେ। ଏହି ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏହି ସମ୍ପାନରେ ଯୋଗଦାନ କରିଥିବା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ଏଠି ଉପସ୍ଥିତ ହୋଇଥିବାରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏହି ଅବସରରେ ମୁଁ ଉଦ୍ଘାଟକ ଡକ୍ଟର ପଦ୍ମଜ ପାଳଙ୍କୁ ଅନୁରୋଧ କରୁଛି ସେ ତାଙ୍କର ଉଦ୍ଘାଟନ କରିବା ସହିତ ସେ ତାଙ୍କର କହିବା ସମୟ ପ୍ରଦାନ କରିବେ। କୈଳାସ ପଦ୍ମଜ ପାଳ ସାର୍ କହିବେ। ମୁଁ ପଦ୍ମଜ ଅନୁରୋଧ ସାର୍ କରିବି ଓଡ଼ିଶାର ବିଶିଷ୍ଟ କଥାକାର ଡକ୍ଟର ପଦ୍ମଜ ପାଳ, ଖୋର୍ଦ୍ଧା ସାହିତ୍ୟ ସଂସଦର ସେ ଉପଦେଷ୍ଟା, ମୁଁ ତାଙ୍କୁ ଅନୁରୋଧ କରିବି ସେ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ତାଙ୍କର ସଂକ୍ଷିପ୍ତ ଉଦ୍ଘାଟନୀୟ ଅଭିଭାଷଣ ପ୍ରଦାନ କରିବେ। ଡକ୍ଟର ପଦ୍ମଜ ପାଳ। ବନ୍ଧୁଗଣ ଏବଂ ଉପସ୍ଥିତ ସମସ୍ତ ଏ କାର୍ଯ୍ୟକ୍ରମରେ ଯୋଗ ନେଇଥିବା ସମସ୍ତ ମନୋଜ ବାବୁ ନାଁ ଶୁଣିଲେ ଗୋଟେ କମ୍ପନ ସୃଷ୍ଟି ଆପେ ଆପେ ତାଙ୍କ ପାଖକୁ ଓହରି ଆସେ ଏବଂ ତାଙ୍କ ପ୍ରତି ଦେଖିବା ଭୟ ବା ଭଲ ପାଇବା ମୁଁ ଜାଣିନାହିଁ, କିନ୍ତୁ ତାଙ୍କର ଅନୁପସ୍ଥିତିରେ ମୁଁ ତାଙ୍କ ବିଷୟରେ ଗପିପାରେ, ପଢିପାରେ, କହିପାରେ, କିନ୍ତୁ ଉପସ୍ଥିତିରେ ମୋ ଭିତରେ ଗୋଟେ ଶିହରଣ ହେଇଥାଏ। ମୁଁ ତାଙ୍କୁ ଏଇ କଥା କହିବାକୁ ଚାହିଁଛି କେତେଥର, ସାର୍ ଏମିତି କାହିଁକି ହଉଛି? ସେ ଭାବିଲେ ନାହିଁ, ସେ କହିଲେ ନାଇଁ ମୁଁ କିଛି କହିବିନି, ଆପଣ କାହାକୁ ପଚାରନ୍ତୁ। ଅଲଗା ସ୍ପିରିଚୁଆଲ ଆସୁଛି। ମନୋଜ କେବଳ ଜଣେ ସାହିତ୍ୟିକ ନଥିଲେ, ସେ ଜଣେ ଯୋଗୀ ଥିଲେ ଏବଂ ସାହିତ୍ୟର ବିଭିନ୍ନ ବିଭାଗ ଉପରେ ସେ ତାଙ୍କର ଲେଖନୀ ମତେ ସବୁଠାରୁ ଭଲ ଲାଗେ ଯୋଉଟା କି ତାଙ୍କର ପୁସ୍ତକ, ପ୍ରଥମ ପୁସ୍ତକ ଗଳ୍ପ ପୁସ୍ତକରେ ଲକ୍ଷ୍ମୀର ଅଭିସାର ଗୋଟେ ଅବିସ୍ମରଣୀୟ ଗଳ୍ପ ପଢିଦେଲେ ବହୁତ ମନୋଜ ବାବୁଙ୍କ ସହିତ ତାଙ୍କୁ ଲିଙ୍କ କରି ବୁଝିବାକୁ ହେଲେ ସେ ଗୋଟେ ସ୍ପିରିଚୁଆଲ ହାଇଟରେ ଯାଇ ପହଞ୍ଚେ। ମୁଁ କୌଣସି ସ୍ପିରିଚୁଆଲ ହାଇଟରେ ପହଞ୍ଚି ନାହିଁ କି ପହଞ୍ଚିବାକୁ ମୋର ବି ଇଚ୍ଛା ନାହିଁ, କିନ୍ତୁ ଏ କଥା ଦେଖିଲା ପରେ ସ୍ପିରିଚୁଆଲିଜିମ୍ ମଣିଷର ମଙ୍ଗଳ କରୁଛି ବୋଲି ଏପର୍ଯ୍ୟନ୍ତ ଆମେ ଶୁଣି ଆସୁଥିଲେ। ବର୍ତ୍ତମାନ ଦେଖିବାକୁ ସ୍ପିରିଚୁଆଲିଜିମ୍ ହିଁ ମଣିଷର ସଫଳ ଦେଖାଯାଉଛି। ରାଜନୀତି କ୍ଷେତ୍ରରେ କୌଣସି ସଭା, ସାଧାରଣ ସଭା ବି ଆକ୍ରାନ୍ତ ହଉଛି। ମଣିଷ ଅନେକ ସମୟରେ ଯୋଉମାନେ ଆମେ ଏଇ କଥା ଟିକେ ନ ଦେଇ ତାଙ୍କର ମନୋଜ ଦାସଙ୍କର ଅନ୍ୟ କୃତିକୁ ଉପରେ ଆଲୋଚନା କରୁଛୁ, ସେ ବୋଧେ ଠିକ ଥିଲା। ଦୁଇଥର ପ୍ରାଇଜ ଗ୍ରହଣ କରିଥିଲେ। ମୁଁ ଟିକେ ଜୋରରେ ବି କହିପାରୁନି, ମୋର ତଣ୍ଟି ସ୍ପିକରଙ୍କ ବ୍ୟତୀତ ଆଉ ସମସ୍ତେ ମ୍ୟୁଟ କରନ୍ତୁ, ବନ୍ଦ କରନ୍ତୁ। ସ୍ପିକରଙ୍କ ବ୍ୟତୀତ ଯେ ବକ୍ତା କହୁଛନ୍ତି ଅନ୍ୟମାନେ ସମସ୍ତେ ବନ୍ଦ କରନ୍ତୁ ତାଙ୍କର ମାଇକ୍ରୋଫୋନ। ନାଇଁ, ଆପଣ ସମସ୍ତଙ୍କୁ ବନ୍ଦ କରିଦେଇ ମତେ ଯେ ଶୁଣିପାରିବେ, ମୁଁ କଣ କହିବି ଯେ ଆପଣ ଶୁଣିପାରିବେ? ସମସ୍ତେ ମ୍ୟୁଟ କରୁଛନ୍ତି। ଖୋଲା ଅଛି କେତେଟା? 3ଟା। ପଦ ଦ୍ୱାରା ଶବ୍ଦ ଦ୍ୱାରା
ଯୋଗେଶ୍ୱର କାଲଚନ୍ଦ୍ର ବି ଅଛି ଆଉ କରି ଅନ୍ୟମାନେ କେହି ପାର୍ଟି କରନ୍ତୁ ନାହିଁ, ମ୍ୟୁଟ୍ କରନ୍ତୁ, ମ୍ୟୁଟ୍ କରନ୍ତୁ। ଶୁଣନ୍ତୁ, କାର୍ଯ୍ୟକ୍ରମ ରେକର୍ଡିଂ ହଉଛି, ଅନ୍ୟ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ। ସମସ୍ତେ ମ୍ୟୁଟ୍ କରନ୍ତୁ, ଦୟାକରି ସମସ୍ତେ ମ୍ୟୁଟ୍ କରନ୍ତୁ, କାର୍ଯ୍ୟକ୍ରମର ରେକର୍ଡିଂ ଚାଲିଛି। ମନୋଜ ବାବୁ ଗଳ୍ପ ମୁଁ ପ୍ରଥମେ କରିଥିଲି। ମନୋଜ ଦାସଙ୍କ ଲକ୍ଷ୍ମୀର ଅଭିସାର କବିଟି ପଢିଥିଲି। ସେ ବଡ଼ ପ୍ରଖ୍ୟାତ ଅବିସ୍ମରଣୀୟ ଏବଂ ତାକୁ ଯୋଉମାନେ ପଢିଛନ୍ତି ବୋଧେ ଭୁଲିବେ ନାହିଁ ବା ଭୁଲି ପାରିବେ ନାହିଁ। ମୁଁ ବି ତାକୁ ପଢି ପରବର୍ତ୍ତୀ ଅବସ୍ଥାରେ ଲେଖିବି ବୋଲି ସେଇଭଳି କିଛି ମୁଁ ଇଚ୍ଛା କରିଥିଲି। ସେ ଇଚ୍ଛାଟା ବହୁତ ଦିନ ଧରି ରହିଲା, କିନ୍ତୁ ମୁଁ ଅନ୍ୟ ଗପ ଲେଖିଲି, ସେଇଠିକି ଲେଖିପାରିଲିନି। ସେଇଟା ମୋର ମନେ ହେଲା ଯେମିତି ଗୋଟେ ଷ୍ଟିମୁଲେଟିଂ ଫ୍ୟାକ୍ଟର, ମତେ ଉଜ୍ଜୀବିତ କରୁଛି। ସେଇ ସ୍ତରକୁ ସେଇ ସ୍ଥାନକୁ ଯାଇ ହବ ନାହିଁ, କିନ୍ତୁ ଅନ୍ୟ ସ୍ଥାନକୁ ଯାଇ ହଉଛି। ସେ ବୋଧେ ମୋର ଦୁର୍ବଳତା ବା ମୋ ଭିତରେ ନଥିଲା ସେଇ ପରଫେକ୍ସନ ବା ସେଇଭଳି ଦୃଢତା, ସେଇଭଳି ଆତ୍ମୀୟତା, ସେଇଭଳି ଆବଶ୍ୟକ ଲେଖିବାର ଆବଶ୍ୟକତା ମୋ ଭିତରେ ସୃଷ୍ଟି ହୁଅନ୍ତା, ତା ଫଳରେ ମୁଁ ଲେଖିପାରି ନାହିଁ। ଆଚ୍ଛା, ଆଉ ମନୋଜ ଦାସଙ୍କର କଥା ଆଉ କାହାଣୀରେ ଯେଉଁ ଆବୁ ପୁରୁଷ ନଭେଲଟି କଥା, ଆବୁ ପୁରୁଷ ନଭେଲଟିକି ମୁଁ ପଢିଥିଲି। ସେ ଗୋଟେ ଅତି ଚମତ୍କାର ଉପନ୍ୟାସ। ଏଇ ଉପନ୍ୟାସିକା ହବ ବୋଧେ, ଚମତ୍କାର ଉପନ୍ୟାସିକା। ସେଭଳି ଲୋକମାନଙ୍କୁ ନେଇକିରି ଉପନ୍ୟାସ ବା ଗଳ୍ପ ଲେଖିବା ବଡ କଷ୍ଟକର ବ୍ୟାପାର। ମନୋଜ ଭଳି ଲୋକ ସେମିତି କରିପାରିବେ ବୋଧେ, ଆଉ ଅନ୍ୟମାନେ ଚେଷ୍ଟା କରିପାରନ୍ତି ନିଜକୁ ପରୀକ୍ଷା କରିବା ଲାଗି। ମୁଁ କାହାକୁ ନିଜେ ପରୀକ୍ଷା କହୁନି, ଗୋଟେ ସ୍ପର୍ଦ୍ଧିତ ଲିଖନ ସୃଷ୍ଟି ହେବା ଦରକାର ଯେ ଜଣେ ଚ୍ୟାଲେଞ୍ଜ ହେଇଗଲା ଆଉ ଜଣେ ଚ୍ୟାଲେଞ୍ଜ କରିବ। ତାହେଲେ ସାହିତ୍ୟ ବିକାଶ ଆମ କ୍ଷେତ୍ରରେ ତ୍ୱରାନ୍ୱିତ ହବ। ଆମେ ଯଦି ପ୍ରତି ଲେଖକ ଅନ୍ୟ ଲେଖକକୁ ଗୋଟେ ଲେଖକୀୟ ହାଇଟରେ ଯିବାକୁ ଚ୍ୟାଲେଞ୍ଜ କରେ, ପ୍ରୋତ୍ସାହିତ କରେ। ଆମର ଏଠି ଓଡ଼ିଶାରେ ସେଭଳି ହୁଏ ବୋଲି ମୋର ମନେ ହୁଏ। ଆଉ ମନୋଜଙ୍କ ବିଷୟରେ ମୋର କହିବାକୁ ଗୋଟିଏ କଥା ଅଛି। ସେ ଆଧ୍ୟାତ୍ମିକବାଦରେ ଖୁବ ଉଚ୍ଚକୁ ଯାଇଛନ୍ତି। ବହୁ ବନ୍ଧୁ ଯୋଉମାନେ ଯାଆନ୍ତି ଦେଖା କରି ଆସନ୍ତି, ସେମାନେ ଅଭିଭୂତ ହେଇକରି କୁହନ୍ତି ମନୋଜଙ୍କ ବିଷୟରେ। ମନୋଜ ବୋଧେ ସେମିତି ଜଣେ ଅବିସ୍ମରଣୀୟ ପୁରୁଷ ଏବଂ ଓଡ଼ିଶା ପାଇଁ କାହିଁକି ସାରା ଭାରତ ପାଇଁ ସେ ଜଣେ ঈପ୍ସିତ ଏବଂ ବରିଷ୍ଠ ସମ୍ମାନନୀୟ ବ୍ୟକ୍ତି, ଯେ ନିଜର ସବୁ କଳା କୃତିକୁ ସବୁ ଦେଇ ଯାଇଛନ୍ତି ତାଙ୍କ ମୃତ୍ୟୁ ପୂର୍ବରୁ। ମୁଁ ସେତିକି କହିପାରୁନାହିଁ, ମୋର ପ୍ରୋବ୍ଲେମ ନିଜର ଯୋଗୁଁ। ଆଉ ଆପଣମାନଙ୍କୁ ଆଜ୍ଞା ଧନ୍ୟବାଦ ଜଣାଉଛି। ଆଜ୍ଞା ଆଜ୍ଞା ଗୋପାଳ ଭାଇ, ଗୋପାଳ ଭାଇ, ଗୋପାଳ ଭାଇ, ପଦ୍ମ ସାରଙ୍କୁ ସଭାପତି ଅଶେଷ ଗୋପାଳ ଅଶେଷ କୃତଜ୍ଞତା ଜଣାଉଛି ଉପସ୍ଥିତ ସୁଧୀ ସଜ୍ଜନ ବୃନ୍ଦ। ଆଜି ଏ କାର୍ଯ୍ୟକ୍ରମର ସଂଯୋଜନା କରୁଛନ୍ତି ବିଶିଷ୍ଟ ଗାଳ୍ପିକ ଏବଂ ଅଧ୍ୟାପକ କୈଳାସ ମହାରଣା ଏବଂ ତାଙ୍କ ସହିତ ସହଯୋଗରେ ଅଛନ୍ତି ଆମର ସମ୍ପାଦକ ଡକ୍ଟର ଧୀରେନ୍ଦ୍ର ନନ୍ଦ ଏବଂ ଅନ୍ୟତମ ସଂଯୋଜକ ଡକ୍ଟର ନିରଞ୍ଜନ ମହାନ୍ତି ଏବଂ ଉପସ୍ଥିତ ସମସ୍ତ ସଜ୍ଜନ ବୃନ୍ଦ। ଆଜି ଆମେ ମନୋଜ ଦାସଙ୍କର ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କରୁଛେ ଏବଂ ଅତିଥି ପରିଚୟ ପୂର୍ବରୁ ମନୋଜ ଦାସଙ୍କ ପ୍ରତି ଖୋର୍ଦ୍ଧା ସାହିତ୍ୟ ସଂସଦ ତାର ଶ୍ରଦ୍ଧାର୍ଘ୍ୟ ଅର୍ପଣ କରୁଛି। ଅମ୍ଳାନ ପଥର ଅଭିଯାତ୍ରୀ, ବିଶ୍ୱ ସାରସ୍ୱତ କ୍ଷେତ୍ରରେ ବରେଣ୍ୟ ସାଧକ, ପଦ୍ମଶ୍ରୀ ପଦ୍ମଭୂଷଣ ପ୍ରଫେସର ମନୋଜ ଦାସ ଉତ୍କଳର ଏକ ମନଶ୍ରୀ ସାଧକ ଭାବରେ ଉର୍ଜ୍ଜସ୍ୱଳ। ପୁଡୁଚେରୀ ସ୍ଥିତ ଅରବିନ୍ଦ ଆଶ୍ରମରେ ଅର୍ଦ୍ଧ ଶତାବ୍ଦୀରେ ଉର୍ଦ୍ଧ୍ୱ କାଳ ଧରି ଆପଣାର ନୀଡ଼ ରଚି ମଧୁର କାକଳିରେ
ସାରସ୍ୱତ କାନନକୁ ସେ କରିଥିଲେ ମୁଖରିତ। ଅନ୍ତର୍ଦୃଷ୍ଟି ସମ୍ପନ୍ନ ଏହି ଦରଦୀ ଶିଳ୍ପୀ ଜୀବନର ଅନନ୍ତ ବିଶ୍ୱର ଆଣୁବୀକ୍ଷଣିକ ଚିତ୍ର ଓ ଅସୀମର ଏକ ସସୀମ ସଂକେତ ଦେଇ ମହାକାଳକୁ କରିଛନ୍ତି ଅତିକ୍ରମ। ବିଶ୍ୱବିଖ୍ୟାତ ଗାଳ୍ପିକ ଟଲଷ୍ଟୟ, ଚେକୋଭ, ପୁଷ୍କିନ ଆଦିଙ୍କ ତୁଲ୍ୟ ଅମଳିନ ସୃଷ୍ଟି ସମ୍ପଦ ସୃଜି ସେ ଜାତୀୟ ଓ ଅନ୍ତର୍ଜାତୀୟ କ୍ଷେତ୍ରରେ ହୋଇପାରିଥିଲେ କୀର୍ତ୍ତିମାନ। ବିଶ୍ୱକବି ରବୀନ୍ଦ୍ରନାଥଙ୍କ ତୁଲ୍ୟ ତାଙ୍କର ବିଶ୍ୱଦୃଷ୍ଟି ଥିଲା ଅତ୍ୟନ୍ତ ବ୍ୟାପକ ସୁଦୂର ପ୍ରସାରୀ। ବହୁ ନୋବେଲ ବିଜେତାଙ୍କ ସୃଷ୍ଟି ସହ ସମକକ୍ଷ ତାଙ୍କର ସୃଜନ ସମ୍ଭାର ତୁଳନୀୟ। ପ୍ରାୟ 2,000 ବର୍ଷ ପୂର୍ବେ ଖୋର୍ଦ୍ଧାରେ ଜନ୍ମିତ ବିଶ୍ୱର ଅନ୍ୟତମ ଆଦ୍ୟ କଥାକାର, ପଞ୍ଚତନ୍ତ୍ରର ରଚୟିତା ବିଷ୍ଣୁ ଶର୍ମାଙ୍କ ପରି ଅନନ୍ୟ କଥନ କଳା ତାଙ୍କ ସୃଷ୍ଟିକୁ କରିଛି ରମଣୀୟ ଏବଂ ଚିର ଆକର୍ଷଣୀୟ। ଶବ୍ଦର ଅଦ୍ଭୁତ ଯାଦୁକରୀ ସ୍ରଷ୍ଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ତୁଲ୍ୟ ସେ ସମ୍ମୋହନ କଲାପରି ସ୍ୱାଧୀନୋତ୍ତର କାଳରେ ମନୋଜ ଦାସ ଚନ୍ଦ୍ରାଲୋକରେ ବିମୁଗ୍ଧ ପାଠକଙ୍କୁ ସ୍ୱପ୍ନଲୋକର ଏକ ହ୍ରଦକୁ ଦେଖାଇ ଆମକୁ ବିମୋହିତ କରୁଥିଲେ ଏବଂ ସ୍ୱପ୍ନାଞ୍ଜନ ମାଖି ବିହ୍ୱଳ ଏବଂ ବିମୋହିତ ମଧ୍ୟ କରୁଥିଲେ। ଶାସ୍ତ୍ରୀୟ ଓଡ଼ିଆ ଭାଷା ସାହିତ୍ୟର ଏହି ସାରସ୍ୱତ ବାଣୀପୁତ୍ରଙ୍କୁ ଖୋର୍ଦ୍ଧା ସାହିତ୍ୟ ସଂସଦର ଶ୍ରଦ୍ଧାଞ୍ଜଳି। ସେ ଏବେ ମର ଦେହରେ, ସେ ଯଶ ଦେହରେ ଆୟୁଷ୍ମାନ ହୋଇ ରହିଛନ୍ତି, ତାଙ୍କୁ ଆମେ ପ୍ରଣାମ କରୁଛୁ। ଏବଂ ବର୍ତ୍ତମାନ ଆମେ ଆରମ୍ଭ କରିବା ପାଇଁ ଯାଉଛୁ ଆଜିର ଆଲୋଚନା। ଆଜି ଅତିଥି ପରିଚୟ କରିବା ପାଇଁ ମୁଁ ଡକ୍ଟର କୈଳାସ ମହାରଣାଙ୍କୁ ଅନୁରୋଧ କରୁଛି। ସେ ପ୍ରଥମେ ମମତା ମ୍ୟାଡମଙ୍କ ସମ୍ପର୍କରେ ପରିଚୟ ଦେଇ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଧନ୍ୟବାଦ। ସମ୍ମାନିତ ସଭାପତି ପ୍ରାଧ୍ୟାପକ ଗୋପାଳ କୃଷ୍ଣ ଦାସ, ଆଜି ମୁଁ ପ୍ରଥମ ଆଲୋଚକ ଭାବରେ ଆମ ଗହଣରେ ଅଛନ୍ତି ଅତିଥି ବକ୍ତା ସମ୍ମାନସ୍ପଦା ମମତା ଦାସ, ଓଡ଼ିଶାର ବିଶିଷ୍ଟ କବୟିତ୍ରୀ, ଲେଖିକା ଏବଂ ଅନୁବାଦିକା। ସମ୍ମାନସ୍ପଦା ମମତା ଦାସ 1947 ମସିହାରେ ଜଗତସିଂହପୁର ଜିଲ୍ଲାରେ ଜନ୍ମଲାଭ କରି ସ୍ୱକୀୟ ସାରସ୍ୱତ ପାଣ୍ଡିତ୍ୟରେ ଓଡ଼ିଶାର ସୃଜନଶୀଳ ଆକାଶକୁ ମହିମା ମଣ୍ଡିତ କରିଛନ୍ତି। 9 ବର୍ଷ ବୟସରୁ ମୀନା ବଜାର ପତ୍ରିକାରେ ଲେଖା ଆରମ୍ଭ କରି ମମତା ଏ ଯାବତ୍ 8ଟି କବିତା ସଂକଳନ, 3ଟି ଗଳ୍ପ ସଂକଳନ, ଗୋଟିଏ ଉପନ୍ୟାସ, ଗୋଟିଏ ସମାଲୋଚନା ପୁସ୍ତକ ବ୍ୟତୀତ 20ଟି ଉଚ୍ଚକୋଟୀର ପୁସ୍ତକ ଅନୁବାଦ କରିଛନ୍ତି ବିଭିନ୍ନ ଭାଷାରୁ। ଏବଂ ସବୁ ପୁସ୍ତକ ଗୁଡ଼ିକ ଅନୁବାଦ ପୁସ୍ତକ ଅତ୍ୟନ୍ତ ଉଚ୍ଚକୋଟୀର। ତାଙ୍କର କବିତା ସଂକଳନ ଏକ ତାରା ଚନ୍ଦ୍ର ସୂର୍ଯ୍ୟ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତାଙ୍କର ସାରସ୍ୱତ କୃତି ମଧ୍ୟରେ ଉଜ୍ଜଳ ଉପବନ, ନୀଳ ନିର୍ବାପଣ, ହିରଣ୍ୟ ଗର୍ଭା, ଶୁଭ୍ରଧାରା, ମାୟାନ୍ଧକାର, ଅବାକ ସ୍ୱର୍ଗ, ଅନ୍ୟ ଜଗତର ସକାଳ, ଅରୁନ୍ଧତୀର ସନ୍ଧ୍ୟା, ପଦ୍ମ ପୁରୁଷ ଇତ୍ୟାଦି ତାଙ୍କ ଉଚ୍ଚକୋଟୀର ସୃଜନଶୀଳତାର ପ୍ରମାଣ ବହନ କରେ। ଏବଂ ସମ୍ମାନସ୍ପଦା ମମତା ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବ୍ୟତୀତ ଭାରତୀୟ ଭାଷା ପରିଷଦ ପୁରସ୍କାର, ବିଶ୍ୱ ପୁରସ୍କାର, ଭାନୁଜୀରାଓ ପୁରସ୍କାର ଇତ୍ୟାଦି ଅନେକ ସମ୍ମାନ ଏବଂ ସମ୍ବର୍ଦ୍ଧନାରେ ସେ ମଣ୍ଡିତ ହୋଇଛନ୍ତି। ଏବଂ ଭାରତ ସରକାରଙ୍କର ସଂସ୍କୃତି ବିଭାଗ ମଧ୍ୟ ତାଙ୍କୁ ଫେଲୋସିପ୍ ପ୍ରଦାନ କରିଛି ସଂସ୍କୃତି, ଭାଷା ଏବଂ ଆଧ୍ୟାତ୍ମିକତା କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ। ଆଉ ଅନେକ କଥା କହିବାର ଅଛି ମମତା ଦାସଙ୍କ ସମ୍ପର୍କରେ, ସମୟ ସ୍ୱଳ୍ପ। କବି ମମତା ଦାସ ନିଜ ସାଧନା ପୀଠ ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଆଶ୍ରମରେ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ରହଣୀ ସମୟରେ ମନୋଜ ଦାସଙ୍କର ବ୍ୟକ୍ତିଗତ ଜୀବନ, ଆଧ୍ୟାତ୍ମିକ ଜୀବନର ସେ ସହଯାତ୍ରୀ। ମନୋଜ ଦାସଙ୍କ ସହିତ
ଅନେକ ଆଲୋଚନା କରିଛନ୍ତି। ତାଙ୍କର ବ୍ୟକ୍ତିଗତ ଜୀବନ, ଆଧ୍ୟାତ୍ମିକ ଜୀବନର ସେ ମୁକ ସାକ୍ଷୀ ଏବଂ ଅନେକ ଜୀବନ ଦର୍ଶନକୁ ସେ ଉପସ୍ଥାପିତ କରିଛନ୍ତି ବିଭିନ୍ନ ପୁସ୍ତକରେ, ବିଭିନ୍ନ ଲେଖାରେ, ବିଭିନ୍ନ ବକ୍ତବ୍ୟରେ। ଆମେ ତାଙ୍କୁ ଏହି ଅବସରରେ ଆମେ ଖୋର୍ଦ୍ଧା ସାହିତ୍ୟ ସଂସ୍ଥା ପକ୍ଷରୁ ଆମେ ସ୍ୱାଗତ କରୁଛୁ। ସେ ଆଜି ମନୋଜ ଦାସଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ, ମନୋଜ ଦାସଙ୍କର ବ୍ୟକ୍ତିତ୍ୱ, ଆଧ୍ୟାତ୍ମିକ ଜୀବନ, ଆଧ୍ୟାତ୍ମିକ ଉତ୍ତରଣ ଏବଂ ତାଙ୍କର ଅନ୍ୟମାନଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କର ଅନେକ ଅନାଲୋଚିତ ଦିଗ ଆଜି ଆଲୋଚନା କରିବେ। ଆଲୋଚନା କରି ଆମକୁ ଅନୁଗୃହୀତ କରିବେ। ଆମେ ବିନମ୍ର କୃତଜ୍ଞତା ତାଙ୍କୁ ଜ୍ଞାପନ କରୁଛୁ ଯେ ଆମର ଅନୁରୋଧ ରକ୍ଷା କରି ସେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି। ପୂଜ୍ୟ ମମତା ବାପାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ଯେ ସେ ତାଙ୍କର ଅଭିଭାଷଣ ଆରମ୍ଭ କରନ୍ତୁ। ଆଜି ଏହି କାର୍ଯ୍ୟକ୍ରମଟିକୁ ଆମର ରେକର୍ଡିଂ କରୁଛନ୍ତି ନୟାଗଡ଼ ଅଟୋନମସ୍ କଲେଜର ଦର୍ଶନ ବିଭାଗ ମୁଖ୍ୟ ପ୍ରମୋଦ କୁମାର ଦାସ। ତାଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବେ ଆମେ ଅନୁରୋଧ କରିବା ପୂଜାସ୍ପତା ମମତା ଦାସଙ୍କୁ ତାଙ୍କର ଅଭିଭାଷଣ ଆରମ୍ଭ କରିବେ। ଖୋର୍ଦ୍ଧା ମମତା ସାହିତ୍ୟ ସଂସଦର ମୋର ସଭାପତି ଏବଂ ତାର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ଏବଂ ଏଠାରେ ଉପସ୍ଥିତ ମନୋଜ ଦାସଙ୍କୁ ଭଲ ପାଉଥିବା ସମସ୍ତ ବ୍ୟକ୍ତିମାନଙ୍କୁ ମୋର ହୃଦୟରୁ ନମସ୍କାର ଜଣାଉଛି। ଆଜି ମନୋଜଙ୍କ ଭଳିଆ ଜଣେ କଥାକାର, ବାଗ୍ମୀ, ପ୍ରାବନ୍ଧିକ, ଶିଶୁ ସାହିତ୍ୟିକ, ଔପନ୍ୟାସିକ ଏ ସବୁ କିଛି ଛଡ଼ା ଆହୁରି ଅନେକ କିଛି ତାଙ୍କର ଗୁଣ ରହିଥିବା ମନୋଜଙ୍କୁ ଆଜି ସ୍ମୃତିଚାରଣ କରୁଛେ। ସେ ଗତ ଏପ୍ରିଲ 27 ତାରିଖରେ ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି କହିବାଟା ଠିକ ହବନି। ସେ ପ୍ରକୃତରେ ତାଙ୍କ ଯୋଗମାର୍ଗର ଅନ୍ୟ ଏକ ଆଧ୍ୟାତ୍ମିକ ଆୟତନ ଭିତରକୁ ପ୍ରବେଶ କରିଛନ୍ତି। ତାଙ୍କର ପାର୍ଥିବ ଶରୀର ଛାଡ଼ି ବୋଲି କହିବା ଅଧିକ ଯୁକ୍ତିଯୁକ୍ତ ଏବଂ ବାସ୍ତବ ହେବ। ମନୋଜ ଆମକୁ ଛାଡ଼ି ଯାଇଛନ୍ତି ବୋଲି କହିପାରୁନାହିଁ, କାରଣ ତାଙ୍କର ସବୁକିଛି ଆମ ସହିତ, ତାଙ୍କର ସ୍ପନ୍ଦନ ସହିତ ସେ ଏବେ ମଧ୍ୟ ଏଇଟାରେ ଆମ ପାଖରେ ନିଶ୍ଚୟ ଉପସ୍ଥିତ ଅଛନ୍ତି। ତାଙ୍କର ସ୍ପନ୍ଦନ ଆମ ପାଇଁ ଚିରକାଳ ରହିବ। ମନୋଜଙ୍କ ସାଙ୍ଗରେ ମୋର 1980 ମସିହାରେ ଦେଖା ହେଇଥିଲା ବ୍ରହ୍ମପୁରରେ। ଆମେ ଥିଲୁ, ସେ କୌଣସି ଗୋଟେ କନଫରେନ୍ସରେ ଆଟେଣ୍ଡ କରିବାକୁ ଆସିକିରି ଆମ ଘରକୁ ଆସିଥିଲେ। ସେତେବେଳେ ମୁଁ ତାଙ୍କୁ ଖାଲି ସାହିତ୍ୟିକ ଭାବରେ ଜାଣିଥିଲି, ସେ ବି ଜାଣିଥିଲେ। ଗପ ଫପ ଲେଖାଲେଖି ପଚାରି ମୁଁ ତାଙ୍କୁ ଯେତେବେଳେ ପଢ଼େ ସେ ଉତ୍ତର ଦିଅନ୍ତି। ଯୋଉ ଗପ ପଢ଼େ ମୋର ଯଦି କ'ଣ ଗୋଟେ ଲାଗେ, ପ୍ରଶ୍ନ ଆସେ, ସେ ଉତ୍ତର ସାଙ୍ଗେ ସାଙ୍ଗେ ଦିଅନ୍ତି। ତ ସେଦିନ ସେ ସଚିଦାନନ୍ଦ ମୋହନ ସାକା ଆମ ଘରକୁ ଯେବେ ଆସିଲେ, ଆମ କାନ୍ଥରେ ମା ସୋହନ ଫଟୋ ଦେଖିକି କହିଲେ, ଆରେ ଇଏ ସଂଯୋଗ ବି ଆମର ରହିଛି, ସାହିତ୍ୟ ସଂଯୋଗ ଛଡ଼ା, ଏମିତି କହିଲେ। ଆଉ ତାପରେ ସେ ଜାଣିଲେ ଯେ ମୋ ମାଙ୍କର ବହୁତ ପିଲାଦିନ ଠାରୁ ତାଙ୍କର ଅନୁଗାମିନୀ। ତ ତାପରେ ଧୀରେ ଧୀରେ ତାଙ୍କ ସହିତ ସମ୍ପର୍କ ବଢିଲା। କେମିତି ନା ସେ ଭୁବନେଶ୍ୱର ଆସିଲେ, ମହାପାତ୍ର ସାର୍ଙ୍କ ପାଖକୁ ଆସନ୍ତି, ମତେ ସେ ଡାକନ୍ତି, ମନୋଜ ଆସିଛି ତୁମେ ଆସ। ମୁଁ ବ୍ରହ୍ମପୁର ବସ୍ ଧରିକି ଯାଏ ମନୋଜଙ୍କ ଭାଷଣ ଶୁଣିବାକୁ ଆଉ ତାଙ୍କ ସାଙ୍ଗରେ ମିଶିବା ପାଇଁ, କଥା କହିବାକୁ। ଦୂରେଇ ବସେ, ତାଙ୍କ ସାହସ ପାଏନି ଯେତେବେଳେ ବିଶେଷ ଭାବରେ ନୀଳମଣିଙ୍କ ଘରକୁ ଯାଏ ଆଉ ଅନ୍ୟାନ୍ୟ ଭାଷଣ ଶୁଣିବାକୁ ଯାଏ। ତାପରେ ଏମିତି ଚିଠି ପତ୍ର ଦେଖା ସାକ୍ଷାତ ଏଇଭଳି ହେଇକି ଆମ 1998 ମସିହାରେ ମୋ ହଜବେଣ୍ଡ ଥିଲେ ଏଇଠି, ସ୍ୱାମୀ ଥିଲେ ଡାଇରେକ୍ଟର ଅଫ ହେଲ୍ଥ। ସେ ରିଟାୟାର କଲା ପରେ ପଣ୍ଡିଚେରୀ ପାଖରେ ଥିବା ଗୋଟେ କରାଇକଲ ବୋଲି ପଣ୍ଡିଚେରୀ ଷ୍ଟେଟର ଗୋଟେ ଅଂଶ, ସେଇଠି ଗୋଟେ ଚାକିରି ପାଇଲେ। ସେଟା ପଣ୍ଡିଚେରୀର ଅଂଶ ବୋଲି ମୁଁ ଜାଣିନଥିଲି। ତ ଯେତେବେଳେ ଶୁଣିଲି ତା ପଣ୍ଡିଚେରୀକୁ 2 ଘଣ୍ଟାର ବାଟ, ସେତେବେଳେ ମୁଁ ଖୁସି ହେଲି। ମୋର ଇଚ୍ଛା ନଥିଲା ଓଡ଼ିଶାର ସାହିତ୍ୟ ଆଟମୋସ୍ଫିୟର ଛାଡ଼ିକି ଯିବାକୁ। ଯାହା ଆମେ ସେଠୁ ଗଲୁ, 98ରେ ଯାଇ ସେଠି ଜଏନ୍ କଲୁ। ସେଇଠି 2 ବର୍ଷ ଭିତରେ ଆମେ ପ୍ରତି ଶନିବାର ଦିନ ପଳେଇ ଆସୁଥିଲୁ ଏଠିକୁ, କୋଉଠିକୁ, ପଣ୍ଡିଚେରୀକୁ। अच्छा मैडम को लेफ्ट ହେଇଗଲା, ଓକେ, ସେ ପୁଣି ଆସିବେ ଆଉ ଥରେ ଆଚ୍ଛା ମ୍ୟାଡାମଙ୍କ ଲେଫ୍ଟ ହେଇଗଲେ, ଆସିବେ ଆସିବେ। ସେ ଫୋନ ଆସିଥିବ ବୋଧେ, ଆଉ ଥରେ ଆସିବ। ଫୋନ ବୋଧେ ଆସିବ, କିଛି ସମୟ ପାଇଁ ଆମେ ଅପେକ୍ଷା କରିବା। ହଁ, ଗୋଟେ ଫୋନଟେ କେମିତି ଚାଲି ଆଚ୍ଛା, ଆସିଲା, ହଁ। ବୁଝିପାରୁନି, ସାଇଲେଣ୍ଟ କଲି। ହଁ, ଆଉ ତାପରେ ସେଠି ଯାଇକିରି ଯେତେବେଳେ ଆମେ ରହିଲୁ, ସବୁ ଶନିବାର ଆସୁ, ରବିବାର ଦିନ ମନୋଜଙ୍କ ଘର, ସମୁଦ୍ର କୂଳ, ତାପରେ ଆଶ୍ରମ, ଏମିତି ସାରିକି ଯାଉ ଫେରି।
ଏଇଭଳି ସମୟରେ ସେମାନେ ଏତେ ଆଦର କରନ୍ତି ଆମକୁ। ପ୍ରତିଜ୍ଞା ଦେବୀ ତ ତାଙ୍କ ଘର ଆଉ ତାଙ୍କର କଥା ମୁଁ କହିଲେ କେହି ବିଶ୍ୱାସ କରିବେନି, ଯୋଉମାନେ ଯାଇଛନ୍ତି ଜାଣିପାରିବେ। ସେ ପ୍ରଥମରେ ଆମକୁ ଖାଇବାକୁ ଡାକିଥିଲେ, ଆମେ ଯାଇଛୁ। ତାପରେ ପ୍ରତିଜ୍ଞା ଆପଣଙ୍କୁ ବହୁତ ସ୍ନେହ କରନ୍ତି, ମୋ ସ୍ୱାମୀ ଏବଂ ମୁଁ ଯାଉ। ତ ସେତେବେଳେ ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁ। ଆମେ ସେତେବେଳେ ବହୁତ ଅସୁବିଧା ଭିତରେ ଥାଉ, ବହୁତ ଗୁଡେ ଅସୁବିଧା ଆମ ଜୀବନର ଗୋଟେ ପାର୍ଥିବ ଅସୁବିଧା ସବୁ ଚାଲିଥାଏ। ମୋ ଡାଇରେକ୍ଟର ହେଲା ବେଳେ ଗୋଟେ କେସ୍ ଚାଲିଥାଏ ମୋ ସ୍ୱାମୀଙ୍କ ନାଁରେ। ତାପରେ ଗୋଟେ ଆମର ସାନ ଝିଅର ଗୋଟେ ପୁଅ ଚାଲିଗଲା। ସେ ଭିତରେ ଆହୁରି ଆହୁରି ବହୁତ ବହୁତ ଦୁଃଖ ଆମକୁ ଆସିଥାଏ। ତ ସେଇ ସମୟରେ ମନୋଜଙ୍କ ପାଖରେ ଆମେ ଯାଇ ବସିଲେ ଏତେ ସାନ୍ତ୍ୱନା ଅନୁଭବ କରୁ, ମୁଁ କହିପାରୁନାହିଁ। ବୋଧହୁଏ ଆମକୁ ମା ସେଇଥିପାଇଁ ଟାଣିକିରି ନେଇଗଲେ ସେଠିକୁ। କରାଇକଲ କୋଉଠି ଆମେ କୋଉଠି ଜାଣିନଥିଲୁ। ମୁଁ ତ ବିରକ୍ତ ହେଇକି ଗଲି। କିନ୍ତୁ ଯେ ପଣ୍ଡିଚେରୀକୁ ପାଖ ଆଉ ସେଇ ଆଶ୍ରମ ବାତାବରଣ ମନୋଜ ଦାସଙ୍କର ଆମ ପାଇଁ ଗୋଟେ ଆକର୍ଷଣ ହେଇଥାଏ। ତାପରେ 2 ବର୍ଷ ପରେ ପଣ୍ଡିଚେରୀ ମେଡିକାଲ କଲେଜକୁ ପୁଣି ବଦଳି ହେଇ ଚାଲି ଆସିଲୁ। ତ ସେଠି ଗୋଟେ ଘର ଭଡା ନେଇ କିଛି ଦିନ ରହିଲୁ। ତାପରେ ମନୋଜଙ୍କ ଘର ଆଶ୍ରମ ପାଖାପାଖି ଗୋଟେ ଘର କିଣିକି ରହିଲୁ, କାରଣ ଆମକୁ ସେଠି ଆମକୁ ବି ମୋ ହଜବେଣ୍ଡକୁ ଭଲ ଲାଗିଲା। ତାପରେ ପିଲାଦିନ ତ ମାଙ୍କ ଭକ୍ତ, ତାହେଲେ ଆଉ ଯିବାନି, ଏଇଠି ରହିବା। ଆମେ ଏମିତି ଗୋଟେ କମିଟମେଣ୍ଟ କଲୁ। ତ ସେଇଠି ରହିଲୁ। ଫଳରେ ଆମେ ପ୍ରତ୍ୟେକ ଦିନ ମନୋଜଙ୍କ ଘରକୁ ଯାଉ। ଆଶ୍ରମ ଯିବୁ, ତାପରେ ମନୋଜଙ୍କ ଘରକୁ ଯିବୁ, ତାପରେ ସମୁଦ୍ର କୂଳ ଦେଇ ଘରକୁ ଫେରିବୁ। ଏଇଭଳିଆ 5ଟା ପରଠକୁ ଯିବୁ। ଜୀବନ ଅଲଗା ପ୍ରକାର ହେଇଗଲା ଯେହେତୁ ଆଶ୍ରମ ପାଖରେ ରହିଲୁ। ସେତିକିବେଳେ ମନୋଜଙ୍କ ପାଖରେ ଆମେ ବସୁ, ପ୍ରତିଜ୍ଞା ପାଉ। ସେ ଆମକୁ ବହୁତ ସାନ୍ତ୍ୱନା ଦିଅନ୍ତି, ବହୁତ ପ୍ରକାର ପ୍ରଶ୍ନ ପଚାରେ ଜୀବନ ବିଷୟରେ। କାହିଁକି ଏତେ ଗୋଟେ ଦୁଃଖ ଆମକୁ ମିଳୁଛି ଯଦି ଆମେ କାହାର ଜୀବନରେ କ୍ଷତି କରିନୁ। ସେ ବହୁତ ବୁଝାନ୍ତି, କଣ ଦେଖ କିଏ ଆସିଛି, କୋଉ ଆତ୍ମା କଣ ପାଇଁ ଆସିଛି। ଗୋଟେ ଚେନରେ ରହିଛି ମଣିଷ ଜୀବନ। ସମସ୍ତେ ଆପଣ ଭାବନ୍ତୁନି ଆପଣଙ୍କ ଝିଅ ସିଏ, ଆପଣଙ୍କ ନାତି ସିଏ, ଆପଣଙ୍କ ଇଏ ସିଏ, ସେମିତି ନୁହେଁ। କଣ କେତେ ଆତ୍ମା ଆମେ ଏକାଠି ହେଇଛେ। ଏମିତି ସିଏ କହିଲେ ମୁଁ ଜାଣିଥାଏ, ସିଏ କହିଲେ ହୃଦୟକୁ ଭେଦ କରିଯାଏ। ଆଉ ଭାରି ଭଲ ଲାଗେ। ଆଉ ସେତେବେଳେ କଥା ଭାବିଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ କେତେ ମାନେ ମନୋଜ ଆଉ ପ୍ରତିଜ୍ଞା ଆମକୁ କେମିତି କୋଳେଇ ଧରିଥିଲେ। ଯଦିଓ ବହୁତ ନୀରବ ମଣିଷ, ସେ ବହୁତ ନୀରବ ମଣିଷ, କିନ୍ତୁ ଯେତେବେଳେ ଆପଣଙ୍କ ଦୁଃଖ ସୁଖ ଭିତରେ ସେ ଅନୁଭବ କରିପାରନ୍ତି। ଯିଏ ବି ତାଙ୍କ ଘରକୁ ଯାଏ, ପ୍ରଥମ ଥର ଗଲେ ମଧ୍ୟ ଫେରିଲା ବେଳେ ନିଶ୍ଚୟ ଅନୁଭବ କରେ ସେ କିଛି ପାଇଗଲା। କଣ ସେ ଦିଅନ୍ତି, ସେଇଟା ତାଙ୍କର ଆଧ୍ୟାତ୍ମିକତା, ସେଇଟା ତାଙ୍କର ଦିବ୍ୟତା କିଛି ଗୋଟେ ଥାଏ ସେଠି। ସେଇଟା ଆମେ ଅନୁଭବ କରୁ। ଯିଏ ବି ଯାଏ ସେ ବାହାରକୁ ଆସିବେ, ସମସ୍ତଙ୍କୁ ବିଦାୟ ଦେବେ। ବାହାରକୁ ଏକଦମ ଆସିକି ସିଏ ଯିବ, ହାତ ହଲେଇବେ। ସମସ୍ତେ କହନ୍ତି ଆପଣ କାହିଁ ଆସୁଛନ୍ତି। ମୁଁ ବି କହେ ଆପଣ କାହିଁ ସବୁବେଳେ ଆସୁଛନ୍ତି ବାହାରକୁ, ସେତିକି ଟିକେ ଦିଅନ୍ତୁ ମତେ କରିବା ପାଇଁ ଆତିଥେୟ, ଏମିତି କହନ୍ତି। ତାପରେ ତାଙ୍କ ଘର 24 ଘଣ୍ଟା ଖୋଲା ଥାଏ, ଯିଏ ବି ପାରିବ ପଶି ପାରିବ। ଆଉ ପ୍ରତିଜ୍ଞା କହନ୍ତି ଫ୍ରିଜରୁ ଯାଇକି ଜିନିଷ ପତ୍ର ଆଣିକି ଖାଇଦିଅ, ଯାହା ପାଉଛ ଖାଅ। ତାପରେ ଯେତେବେଳେ ଜନ୍ମଦିନ ସବୁ ଆଶ୍ରମରେ ହବ ଝିଅ ମାନଙ୍କର ଝିଅମାନଙ୍କର, ପ୍ରତିଜ୍ଞା ତାଙ୍କୁ ଡକେଇ ଆଣିବେ। ନିଶ୍ଚୟ ସେ ଆସିବାକୁ ବାଧ୍ୟ, ନଗଲେ ବହୁତ ଗାଳି ଖାଇବାକୁ ପଡିବ। ଯିବୁ, ସେ ଯାହା ତାଙ୍କର ଇଚ୍ଛା, ଗୋଟେ ପୁଟୁଳି ଭଳିଆ ଗୋଟେ ଜାଗାରେ କଣ ତା ଭିତରୁ ବାହାରିବ ଗୋଟେ ମେଜିକ ପୁଟୁଳି ଭଳିଆ, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ ଲୋକ। ଚାଦର ହେଇପାରେ, ଦିଆସିଲିଟ ହେଇପାରେ, ଗୋଟେ କ୍ୟାଣ୍ଡେଲ ହେଇପାରେ, ଏତେ ଗୁଡେ ଜିନିଷ ସେ ଦେବେ। ମୋ ହଜବେଣ୍ଡ ଯାଆନ୍ତିନି ବୋଲି ସେ ବହୁତ ଗାଳି ଦିଅନ୍ତି, ଘରକୁ ପଠେଇ ଦିଅନ୍ତି। ତାପରେ ଯୋଉମାନେ ଆଶ୍ରମର ଝିଅମାନେ ଯୋଉମାନେ ଆସୁଛନ୍ତି, ତାଙ୍କ ପାଖେ ପଇସା ହିଁ ନଥାଏ, ସେମାନଙ୍କୁ ସବୁ କହନ୍ତି ତୁ ଯା ଏଇଠି ମନା କରିକି ମିଠା ଖାଇଦେବୁ, ଏଇଠିକି ଯିବୁ ମୋର ଲୁଗା କିଣି ନେଇ ଆସିବୁ। ଏଇଭଳି ଗୋଟେ ବଦାନ୍ୟତା ଭିତରେ ପ୍ରତିଜ୍ଞା ବଞ୍ଚିଥାନ୍ତି। ଗୋଟେ ସନ୍ନ୍ୟାସିନୀର ଜୀବନ ତାଙ୍କର। ମନୋଜଙ୍କ ସ୍ତ୍ରୀ ଆଉ ତାଙ୍କ ଜୀବନ ଧାରା ଭିତରେ ତଫାତ୍ ଥିଲା। କାରଣ ପ୍ରତିଜ୍ଞା ଯିବା ଦିନଠାରୁ ଆଉ ଫେରି ନଥିଲେ ଓଡିଶାକୁ। ତାଙ୍କ ମା ଚାଲିଗଲେ, ବାପା ଚାଲିଗଲେ, କିନ୍ତୁ ମନୋଜ ହିଁ ସବୁ ପ୍ରକାର ସମ୍ପୃକ୍ତି ସହିତ, ସେଇଟା ତାଙ୍କର ଆଧ୍ୟାତ୍ମିକତା, ସେଇଟା କହିବି। ତ ତାଙ୍କ ସ୍ତ୍ରୀ ପ୍ରତିଜ୍ଞା ନିଶ୍ଚିତ ଭାବରେ ଜଣେ ସନ୍ନ୍ୟାସିନୀ ଥିଲେ ଅନ୍ତରରେ। ସେ ଗୋଟେ ଅଲଗା ଧାରାର, ଆଉ ମନୋଜ ଅଲଗା ଧାରାର ଆଧ୍ୟାତ୍ମିକତାରେ। ଯଦିଓ 2 ଜଣ ଯାକ ମନୋଜଙ୍କ ମାଙ୍କ ପ୍ରତି ଡେଡିକେଟେଡ, ନିଷ୍ଠାପର ଭାବରେ, ତଥାପି 2 ଜଣଙ୍କ ଜୀବନ ଧାରାରେ ଏଇ ପାର୍ଥକ୍ୟ ଥିଲା। ପ୍ରତିଜ୍ଞା ପାଖରେ ଗୋଟେ ବୈରାଗ୍ୟ ଥିଲା। ମନୋଜ ଆଉ ପୁରାପୁରି ପୂର୍ଣ୍ଣ ଯୋଗର ପରିପୂର୍ଣ୍ଣ ସାଧକ ଭାବରେ ଜୀବନ କାଟିବାର ମୁଁ ଦେଖିଛି ତାଙ୍କର। ସେ ପିଲାଟି ଦିନରୁ ମନୋଜଙ୍କର ଭିତ୍ତିଭୂମିଟା ଆଧ୍ୟାତ୍ମିକତାରେ ପଡିଥିଲା। ତେଣୁ 4 ବର୍ଷ ହେଇଥିଲା ତାଙ୍କର ସମୁଦ୍ର କୂଳରେ, ଗାଁ ସମସ୍ତେ ପଡିଥିବେ। 4 ବର୍ଷ ସମୟରେ ସେ ଆସୁଥିଲେ ଅନ୍ନ ରାତିରେ, ଗୋଟିଏ ତାଙ୍କ ମାଙ୍କ ସାଙ୍ଗରେ ଆସୁଥିଲେ ଗୋଟେ ଶଗଡ ଗାଡିରେ ବସିକିରି। ସେଠି ତାଙ୍କୁ ସେ ମା ତାଙ୍କର ଗୋଟେ ଜାଗାରେ ରହିଲେ, ଅଟକିଲେ, ଟିକେ କହିଲେ। ଅଟକିଲା ପରେ ଓହ୍ଲେଇକିରି ଗଲେ, ଆଉ ଦେଖିଲେ ଗୋଟେ ପାଉଁଶ ଗଦା ପାଖରେ ମା ନମସ୍କାର କଲେ, ଆଉ କାନ୍ଦି କାନ୍ଦି ଟିକେ ଲୁହ ପୋଛିକି ଫେରିଲେ। ମନୋଜ ଜାଣିଲେ ତାଙ୍କର ଭଉଣୀ, ତାଙ୍କର ମାନେ ମାଙ୍କର ବାପାଙ୍କର ଭଉଣୀ ତାଙ୍କର ଗୋଟେ ପିଲା ଜନ୍ମ କରି ଚାଲି ଯାଇଛନ୍ତି। ସେଇଠି ତାଙ୍କୁ ସତ୍କାର କରାହେଇଛି। ସେଦିନ ସେ ହଠାତ୍ ବୁଝିଲେ, ସେତିକି 4 ବର୍ଷ ବେଳରେ, ଯେ ଓହୋ ତାହେଲେ ଗୋଟେ ଯାତ୍ରାର, ଜୀବନ ଯାତ୍ରାର ଗୋଟେ ଅନ୍ତ ଥାଏ। ତାପରେ ତାଙ୍କର ଗୋଟେ ବିଲେଇ ଥିଲେ। ସେ ବିଲେଇ ସେ ବହୁତ ଭଲ ଲାଗୁଥିଲା, ଗୋଟେ ଧଳିଆ ବିଲେଇଟେ ଥିଲା, ତାକୁ ସେ ଭାରି ଭଲ ପାଉଥିଲେ। ସେ ବିଲେଇ କୁଆଡେ ହଜିଗଲା ବେଳେ ସେ ଏକଦମ କାନ୍ଦି କାଟି ସ୍କୁଲ ନ ଯାଇ କହିଲେ ଆଉ ଖାଇବିନି, ଉପାସ କରିବି, କିଏ ହେଲେ ଖୋଜ। କିନ୍ତୁ ବହୁତ ଖୋଜା ହେଲା, ସେ ବିଲେଇ ମିଳିଲାନି। ମନୋଜ ସେଇଥିରେ ଲେଖିଛନ୍ତି, ସେତେବେଳେ ମୁଁ ଭାବିଲି ଓହୋ ଏମିତି ବି ଜଣେ ହଜି ଯାଇପାରେ।
ଏମିତି ବି ଜଣେ ଚାଲି ଯାଇପାରେ ଜୀବନ ଭିତରୁ। ଆଉ ମତେ ସବୁବେଳେ ସମୁଦ୍ର ସେ ପଡିଆ ରାସ୍ତାକୁ ଚାହେଁ। ମତେ ଲାଗେ ଯେ ଏଇ ପଡିଆ ଏଇ ଯୋଉ ସମୁଦ୍ର ଏଇ ଯୋଉ ଦିଗ୍ବଳୟ ୟାର ଏଇ ହଜିଯିବାରେ ଆଉ ମରିଯିବାରେ କଣ ଗୋଟେ ଅବଦାନ ଅଛି। ମାନେ କେତେ ଛୋଟ ପିଲାଦିନୁ ତାଙ୍କର ଏଇଭଳିଆ ଆସିଥିଲା। ଛୋଟ ପିଲାଦିନୁ ଆହୁରି ଅଭିଜ୍ଞତା ସବୁ ତାଙ୍କର ହେଇଥିଲା। 1942 ମସିହାରେ ମହାବାତ୍ୟା ଗୋଟେ ହେଲା ବେଙ୍ଗଲରେ, ସିଆଡେ ମାଡି ଆସିଲା ବାଲେଶ୍ୱରକୁ। ସେଇଥିରେ ଛିଞ୍ଚତ୍ର ହେଇଗଲା ଚାରିଆଡେ। ଲୋକମାନେ ହାହାକାର ହେଇଗଲେ ଖାଇବାକୁ ନ ପାଇକି। ସେଇଟା ସେ ଦେଖିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ଫଳର ଯୋଉ ଭୟଙ୍କର ବେଳା, ଶବ ସବୁ ପଡିଥାଏ ତାଙ୍କ ଦେହରୁ, ସବୁ ଲୋକମାନେ ନେଇକିରି ଶବରୁ କାଢିକି ପୋଷାକ ପିନ୍ଧନ୍ତି। ସେ ଭୟଙ୍କର କଥା ସେ ଦେଖିଛନ୍ତି। ତାଙ୍କ ଭିତରେ ବହୁତ ଆଘାତ ଆସିଛି ମଣିଷ ଜୀବନର। ଛୋଟ ପିଲା ଦିନର ଏଇଭଳିଆ ହେଇକିରି ସେ କେମିତି ଆସିଲେ ସେ ଅରୁଣଙ୍କ ଜୀବନକୁ, ସେଇ କଥା କହୁଛି। ତାପରେ ସେ କଣ, ତାପରେ ଗୋଟେ ଥର ତାଙ୍କୁ ବସନ୍ତ ରୋଗ ହେଲା, ସ୍ମଲ୍ ପକ୍ସ ହେଲା ପିଲାଦିନେ, ଭୀଷଣ ଜ୍ୱର। ସେତିକି ବେଳେ ତାଙ୍କ ଘରେ ଦୁଇଥର ବଡ ବଡ ଡକାୟତି ହେଇଥିଲା। ତାଙ୍କ ଘରେ, ସେମାନେ ତ ଜମିଦାର ଲୋକ ଥିଲେ, ବହୁତ ଟଙ୍କା ପଇସା ଥିଲା। ଗୋଟେ ଡାକୁ ଦଳ ଆସିକି ପ୍ରଥମରେ ତାଙ୍କ ଘରେ ରାତି ଅଧରେ ପଶିକି ଆସିକି ତାଙ୍କ ବାପାଙ୍କ ଗୋଡ ହାତ ବାନ୍ଧିକି ପକେଇଦେଲେ। ମନୋଜ ସେଇଠି ଲେଖିଛନ୍ତି ଯେ ମୁଁ କେବେ ବି ଜାଣିନଥିଲି ଯେ ବାପାଙ୍କ ଭଳିଆ ଜଣେ ଅଜେୟ ପୁରୁଷଙ୍କୁ କେହି ଗୋଟେ ବାନ୍ଧି ପକେଇ ପାରିବ। ତେଣୁ ସେ ବୁଝିପାରିଲେ ଯେ କୌଣସି ମଣିଷ ଅଜେୟ ନୁହେଁ। ମଣିଷର ନିୟତି ଅଜୟ ହବାର ନାହିଁ, କେତେବେଳେ ନା କେତେବେଳେ ସେ ତଳକୁ ଖସି ପଡେ, କଥା ସେ ଲେଖିଛନ୍ତି ନିଜେ। ତ ତାପରେ ଦ୍ୱିତୀୟ ଥରକ ଡାକୁମାନେ ଆସିଲେ, କେବଳ ତାଙ୍କ ମନୋଜଙ୍କ ମାଙ୍କୁ ସାକ୍ଷୀ ହେବା, କାଳେ ସାକ୍ଷୀ ହେବେ ଡକାୟତରେ ବୋଲି ତାଙ୍କୁ ମାରିଦେବାକୁ ସେମାନେ ଆସିଥିଲେ। ସେମାନେ ବି ରାତି ଅଧରେ ପଶିଲେ। ମନୋଜଙ୍କୁ ବସନ୍ତ ରୋଗ ହେଇଥିଲା। ସେ ଜ୍ୱରରେ ଥରୁଥିଲେ, କବାଟ ଦେଇ ମା ତାଙ୍କର ପାଖରେ ବସିଥିଲେ, ବିଞ୍ଚୁଥିଲେ। ଏଇ ସମୟରେ ଡାକୁମାନେ ପଶିକି ତାଙ୍କରି କବାଟଟାକୁ ବାଡେଇଲେ। ଆଉ ତାଙ୍କ ମା କଣ କରିବେ, ବାରମ୍ବାର କହୁଥାନ୍ତି ଆମର କିଛି ନାହିଁ, ତମେ, ଆମର ଖାଲି ଗୋଟେ ଅସୁସ୍ଥ ଶିଶୁ ଅଛି, ଆଉ କେହି ନାହିଁ, ତମେ ଯାହା ହେରି। ସେମାନେ ଶୁଣୁନାହାନ୍ତି, ବାଡଉଥାନ୍ତି କବାଟ। ସେତେବେଳେ ଦେଖିଲେ କବାଟ ଭାଙ୍ଗିବାକୁ ଟିକେ ସମୟ ଅଛି, ତା ମା କହିଲେ, ତାଙ୍କ ପୁଅକୁ ମନୋଜଙ୍କୁ କହିଲେ, ତୁ ଯା, ଭଗବାନଙ୍କୁ ପ୍ରାର୍ଥନା କର, ସିଏ ଆମକୁ ରକ୍ଷା କରିବେ। ମନୋଜ କହିକି ଲେଖିଛନ୍ତି, ମୁଁ ଚାଲି ଚାଲି ଗଲି, ଝରକା ପାଖରେ ଆମର ଗୋଟେ ଅଗଣାରେ ଥିଲେ ଠାକୁରଙ୍କର ମଣ୍ଡପ, ଛୋଟ ଗୋଟେ ମନ୍ଦିର ଟାଇପର। ତ ସେଇଠିକି ଚାହିଁକିରି କହିଲି, ଭଗବାନ ମତେ, ଆମକୁ ରକ୍ଷା କର, ମୋ ମାଙ୍କୁ ଆଉ ମତେ ବୋଲି ଯେତେବେଳେ କହିଲି, ଆଶ୍ଚର୍ଯ୍ୟ କଥା ଯେ ଅବଶ୍ୟ ତାଙ୍କ ବଡ ଭାଇ କୌଣସି ମତେ ଖସି ଯାଇକିରି ଗାଁ ଲୋକଙ୍କୁ ଖବର ଦେଇ ଦେଇଥିଲେ। ତ ସେମାନେ ମାଡି ଆସିଲେ, ଯେ ହତିଆର ହାତ ଧରିକି ମାଡି ଆସିଲା ଫଳରେ ଡାକୁମାନେ ଛାଡିଦେଲେ, ଏଟା ଛାଡିକି ପଳେଇ ଗଲେ। କିନ୍ତୁ ଏଇ ଯୋଉ ଯୋଗାଯୋଗ ହେଇଗଲା, ଭଗବାନଙ୍କୁ ଡାକୁ ଡାକୁ ଏଇ ଯୋଉ ପରିଣାମଟା ମିଳିଗଲା, ସେତିକିବେଳେ ତାଙ୍କୁ ଲାଗିଲା ଯେ ଆଚ୍ଛା, ଗୋଟେ କି ରହସ୍ୟ ଅଛି, ଯିଏ କି ଈଶ୍ୱର, ଆଉ ତାଙ୍କୁ ଡାକିଲେ ସେ ଶୁଣନ୍ତି, ସେ ମୋ କଥା ଶୁଣିଲେ। ଏଇଭଳି ତାଙ୍କର ଆହୁରି ଆହୁରି ଅନେକ ଅଭିଜ୍ଞତା ପରେ ପରେ ହେଇଥିଲା ପିଲାଦିନରୁ। ତାପରେ ତାଙ୍କର ଫାଣ୍ଟାସି ବି ତାଙ୍କର ସେଇ ଗାଁରୁ ଡେଭଲପ କରିଥିଲା। ତାଙ୍କର ଗାଁରେ ଗୋଟେ ପୋଖରୀ ଥିଲା, ଯୋଉଥିରେ ଖାଲି ନାଲି ପଦ୍ମ ଫୁଟୁଥିଲା, ଆଉ ଗୋଟେ ନୀଳ। ତ ସେ ଦିଟା ପୋଖରୀ ବିଷୟରେ ଗୋଟେ ଲେଜେଣ୍ଡ ଥିଲା, ଗପ ଥିଲା, ସେଇଟା ସବୁ ସେ ବିଶ୍ୱାସ କରୁଥିଲେ। ଭୂତ ପ୍ରେତ ଏଇ ସବୁ କଥା ସବୁ ଗାଁର ଅଭିଜ୍ଞତା, ତାଙ୍କର କାହାଣୀରେ ଯୋଉଗୁଡାକ ଆସେ। ସେ ଯୋଉ ଅକଲ୍ଟିଜିମ୍, ମିଷ୍ଟିସିଜମ୍ ଆଉ ଆଧ୍ୟାତ୍ମିକତା, ତିନିଟା ଯାକ ସେଇ ଭିତ୍ତିଭୂମି ପିଲାଦିନେ ଆସିଥିଲା। ତାପରେ ସେ ଗାଁ ଛାଡି କଲେଜରେ ପଢିବାକୁ ଗଲେ। ଏଇ ଯୋଉ ପିଲାଦିନେ ଦେଖିଥିଲେ ବୈଷମ୍ୟ ମଣିଷ ଜୀବନ ଭିତରେ କେମିତି ଦରିଦ୍ର ମାନେ ହାହାକାର, କଷ୍ଟ, ଅଭାବ, ଅନାଟନ, ତାଙ୍କ ମନରେ ବହୁତ କଷ୍ଟ ହେଇଥିଲା। କହିଲେ ଏଇଟା କଣ ଏମିତି ରହିବ, କିଛି ସମାଧାନ ହବନି, ଏମିତି ଭାବିକି ସେ ତାପରେ ହଠାତ୍ କମ୍ୟୁନିଜମରେ ଜଏନ୍ କଲେ। କାରଣ ସେ ଭାବିଲେ କମ୍ୟୁନିଜମ ଏକମାତ୍ର ରାସ୍ତା ବୋଧ ହୁଏ। ସେତେବେଳେ ସମସ୍ତଙ୍କ ଧାରଣା ସେଇଆ ହଉଥିଲା, ମାର୍କ୍ସ କମ୍ୟୁନିଜମ, ମଣିଷ ଏକା ଭଳିଆ ହବା କଥା, ସମସ୍ତେ ଗୋଟେ ବୈଷମ୍ୟ ରହିବା କଥା ନୁହେଁ। ତେଣୁ ସେ କମ୍ୟୁନିଜମରେ ସକ୍ରିୟ ସଭ୍ୟ ହେଇଗଲେ। ତାପରେ ଆରେଷ୍ଟ ବି ହେଇଥିଲେ। ସେ ସକ୍ରିୟ ଭାବରେ କମ୍ୟୁନିଜମରେ ରହିଲେ। ଏଇ ସମୟରେ ତାଙ୍କ ପ୍ରତିଜ୍ଞା କିଛି ଦିନ ଏମିତି କଲେ, ତ ଲେଖା ଲେଖି ଆରମ୍ଭ କରି ସେ ଅଧିକ ପ୍ରସିଦ୍ଧ ହେଇସାରିଥିଲେ। ତାଙ୍କର ପଣ୍ଡିଚେରୀ ଯିବା ପୂର୍ବର ଗପ ବିଷୟରେ ଆରଣ୍ୟକ ବହୁତ ପ୍ରସିଦ୍ଧ, ଅଲଗା ପ୍ରକାରର ଲେଖା। ତ ସେତେବେଳେ ସବୁ ଲେଖା ଲେଖି କରି ସବୁପ୍ରକାର ସେ ପ୍ରସିଦ୍ଧ ହେଇସାରିଥିଲେ। ରାଜନୀତି ଭିତରେ ସକ୍ରିୟ ଥିଲେ, ତାଙ୍କର ବହୁତ ନାଁ ହେଇଯାଇଥିଲା ଓଡିଶାରେ। ସେ ପ୍ରତିଜ୍ଞା ଦେବଙ୍କୁ ବିବାହ କଲେ। ସେ ବାହା ହେଇ ସାରିଲା ପରେ ତାଙ୍କର ପୁଅଟି ହେଇଥିଲା। ତ ସେ ପୁଅଟି ଚାଲିଗଲା ଯେତେବେଳେ ଛୋଟ ପିଲାଦିନେ, ତାଙ୍କର ସବୁ ମନ କଷ୍ଟରେ ସେମାନେ ବୁଲିବାକୁ ବାହାରିଲେ ସାଉଥ ଇଣ୍ଡିଆ। ସେତେବେଳକୁ ସେ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଟିକେ ଟିକେ ଜାଣିଥିଲେ। ତାପରେ ଯେତେବେଳେ ପଣ୍ଡିଚେରୀରେ ପହଞ୍ଚିଲେ, ମାଙ୍କର ବାଲକୋନି, ସକାଳୁ ଉଠି ମା ଦର୍ଶନ ଦିଅନ୍ତି। ସେ ଦର୍ଶନ ସମୟରେ ସେ ଦେଖିଲେ, ମାଙ୍କୁ ଦେଖି ସାରିଲା ପରେ ମା ଚାଲିଗଲେ ଦର୍ଶନ ଦେଇ ସାରିକି। ସେ ପ୍ରତିଜ୍ଞା କହିଲେ, ଆଚ୍ଛା, ଏଭଳି ସୌନ୍ଦର୍ଯ୍ୟ ପୃଥିବୀର କଣ ସମ୍ଭବ? ମତେ ତାଙ୍କୁ ସେ କଣ ସେଟା ପଛରେ ବହୁତ ଥର ସେ କହିଛନ୍ତି, ଆପଣ କଣ ସୌନ୍ଦର୍ଯ୍ୟ ଦେଖିଲେ? ନା ମୁଁ ବର୍ଣ୍ଣନା କରିପାରିବିନି। ସେତେବେଳକୁ ମା ତ ବହୁତ ଇଏ ବି ହେଇଥିଲା, ଏମିତି ନୁହେଁ ଯେ ସେ ଗୋଟେ ସୌନ୍ଦର୍ଯ୍ୟ ମାନେ ଫିଜିକାଲ ସୌନ୍ଦର୍ଯ୍ୟ ନୁହେଁ, ନିଶ୍ଚୟ ସେ ପୁରା ତାଙ୍କ ଆତ୍ମାକୁ କେମିତି ଦର୍ଶନ କରିଗଲେ। କାରଣ ସେତେବେଳେ ମାଙ୍କୁ ବି ବହୁତ ବୟସ, 63 କଥା ମୁଁ କହୁଛି। ତ ସେତେବେଳେ ସେ ଦେଖି ସାରିଥିଲେ, ଏମିତି କିଛି ଦେହର ସୌନ୍ଦର୍ଯ୍ୟ କି ଅପୂର୍ବ ସୁନ୍ଦରୀ ସେମିତି ନୁହେଁ, ତାଙ୍କ ଆତ୍ମାଙ୍କ ଦର୍ଶନ ହେଇଗଲା। ସେତିକିବେଳେ ସେ କହିଲେ, ଏଭଳି ସୌନ୍ଦର୍ଯ୍ୟ ପୃଥିବୀରେ ଥାଉ ତ ଆମେ କଣ ଆଉ ରହିବା କଥା କି? ଆମେ ଅବସର ପରେ ଏଇଠିକୁ ଆସିବା ଭାରି। ପ୍ରତିଜ୍ଞା କହିଲେ ଯେ କାହିଁକି, କାହିଁକି ନୁହେଁ, ଏବେ କାହିଁକି ନୁହେଁ, ଆସିବା କାହିଁକି, ପରେ କାହିଁକି ଆସିବା, ଏବେ ରହିପାରିବାନି? ହଁ। ତାପରେ
ସେମାନେ ମାଆଙ୍କୁ ଗୋଟେ ଅନୁମତି ମାଗିଲେ, ମା ବି ସାଙ୍ଗେ ସାଙ୍ଗେ ଅନୁମତି ଦେଇଦେଲେ। ତାପରେ ସେଇଠି ନିଷ୍ପତ୍ତି ହେଇଗଲା। ମାନେ କଳ୍ପନା କରିବା ଆମେ, ଆଶ୍ଚର୍ଯ୍ୟ କଥା, ଏତେ ବଡ଼ ଜଣେ ପ୍ରସିଦ୍ଧ ଲୋକ, ତାଙ୍କର ସବୁ କିଛି ବ୍ୟାକଗ୍ରାଉଣ୍ଡ ସେତେବେଳକୁ ପ୍ରସ୍ତୁତ ହେଇ ରହିଥିଲା, ରାଜନୀତିରେ, ପୁଣି ସାହିତ୍ୟରେ, ବ୍ୟକ୍ତିତ୍ୱରେ। ତ ସେମାନେ ଓଡ଼ିଶା ଫେରି ଆସିଲେ, ସେଇଦିନ ଡିସିସନ ହେଇଗଲା। ତାପରେ ଆସିକିରି ସେ ପହଞ୍ଚିକିରି ସମସ୍ତଙ୍କୁ ତ କହିଲେ ଯେ ନାଇଁ ମୁଁ ଛାଡ଼ିଯିବି ସବୁ। ତ ତାଙ୍କୁ ବିଦାୟ ଦିଆହେଲା। ସମସ୍ତେ ବହୁତ ଦୁଃଖ କଲେ, ବହୁତ କାନ୍ଦିଲେ, ମନ କଷ୍ଟ କଲେ। ସମସ୍ତେ ବିଭିନ୍ନ ତାଙ୍କ ସଭାରେ ସବୁ କୁହାହେଲା ଯେ ତାଙ୍କର ସାହିତ୍ୟ ଜୀବନ ସରିଗଲା ବୋଲି। ସିଏ ବି କିଛି ଭାବିନଥିଲେ। ମୁଁ ତାଙ୍କୁ ପଚାରିଥିଲି ଆପଣଙ୍କର ଅନୁତାପ ହୁଏନି ଆପଣ ଛାଡ଼ିଦେଲେ ବୋଲିକି, ଆସିଲା ପରେ ଭାବିଲେନି ମୋ ଲେଖା ଲେଖି ହବ କି ନହବ? ନା କିଛି ଭାବିନି, ଓଲଟା କଥା, ତ୍ୟାଗ ତ କିଛି କରିନି। ଏଇଟା ତ ମୋର ଏକ୍ସଟେନସନ, ମୋର ଏଇଟା ଆଗକୁ ମତେ ନିଆ ହେଲା, ଅଭିଭୂତ ହେଇଗଲି ମୁଁ। ମୁଁ କହିଲି ଆପଣଙ୍କ ଏ ତ୍ୟାଗ କେମିତି କଲେ? ନା ତ୍ୟାଗ କୋଉଠି କଲି, ମତେ ଲାଗିଲା ମୁଁ ତ ପୂର୍ଣ୍ଣ ହବାକୁ ଯାଉଛି, ତ୍ୟାଗ ଫ୍ୟାଗ ମତେ କିଛି ଲାଗିନି, ଲେଖିପାରିବି କି ନାହିଁ ମୁଁ ଭାବିନି। ତାଙ୍କର ତାଙ୍କ ଆଧ୍ୟାତ୍ମିକ ଆହ୍ୱାନ କେତେ ବେଶୀ ଥିଲା। ହଠାତ୍ କେମିତି ଗୋଟେ ଲୋକ ନିଷ୍ପତ୍ତି ନେଇଗଲା କେତେ କମ ବୟସରେ ଗୋଟେ ବ୍ରହ୍ମଚର୍ଯ୍ୟ ଜୀବନ ଯାପନ କରିବାକୁ, ଗୋଟେ ଆଶ୍ରମ ଜୀବନ ଯାପନ କରିବାକୁ। ଯାହା ହଉ ସେମାନେ ଚାଲିଗଲେ 2 ଜଣ ଯାକ। ଆଶ୍ରମର ଗୋଟେ କ୍ୱାର୍ଟରରେ ମିଳିଲା। ସ୍ୱାମୀ ସ୍ତ୍ରୀଙ୍କୁ ସେମିତି ଏକାଠି ରଖା ହଉନଥିଲା, କିନ୍ତୁ ଯାହା ହଉ ସେମାନେ ସେଇ ପାଳନ କରିବାକୁ ପଡେ ସେଠି, ଆଶ୍ରମ ଆଇତି ହିସାବରେ 2 ଜଣ। ତ ସେମାନେ 2 ଜଣ କ୍ୱାର୍ଟରରେ ସେଠି ରହିଲେ ଯେ 63ରୁ ତାପରଠାରୁ ପ୍ରତିଜ୍ଞା କେବେ ଓଡ଼ିଶାକୁ ଫେରି ନାହାନ୍ତି। ଆଉ ମନୋଜ ବାବୁ ତାଙ୍କର କାମରେ ବ୍ୟସ୍ତ ଥାନ୍ତି। ଏଇଭଳି ଗୋଟେ କାହିଁକି ଶ୍ରୀ ଅରବିନ୍ଦଙ୍କ ଦର୍ଶନ ନେଲେ କମ୍ୟୁନିଜମରୁ, ସେ କଥାରୁ ସେ କହିବାକୁ ଗଲେ, ସେ କହନ୍ତି ମୁଁ ପଛରେ କମ୍ୟୁନିଜମର ଡିଜିଭ୍ୟୁଜନ ହେଇଗଲି। ମୁଁ କାହିଁକି ନା ମୁଁ ଜାଣିଲି ଯେ ଏଇ ବାହାର କୌଣସି ସଭା ସମିତି କିଛି ଏସବୁ ଗୋଟେ ଅର୍ଗାନାଇଜେସନ ଏଗୁଡାକ ମଣିଷର କିଛି ପରିବର୍ତ୍ତନ ସବୁବେଳେ କରିପାରିବ ନାହିଁ, ବହୁତ ଗଣ୍ଡଗୋଳ ହବ। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଯୋଉ ଅଛି, ସେଥିରେ ମାନବ ଚେତନାର ପରିବର୍ତ୍ତନ ହିଁ ଏକମାତ୍ର ପରିବର୍ତ୍ତନ ମଣିଷ ଜୀବନରେ ଆଣିପାରିବ। ସେଇଟା ମୁଁ ବୁଝିପାରିଲି ଯେତେବେଳେ ମୁଁ ଆସିଲି। ସେ ଏକା କଥା ସେ ମଣିଷର ଜୀବନର ପରିବର୍ତ୍ତନ ମୁଁ ଚାହୁଁଥିଲି। ସେଇଟା ଶ୍ରୀ ଅରବିନ୍ଦ ଦର୍ଶନରେ ବେଶୀ ସମ୍ଭବ ବୋଲି ମତେ ଜଣାପଡ଼ିଲା। ତେଣୁ ମୁଁ ସେଇ ଶ୍ରୀ ଅରବିନ୍ଦଙ୍କ ଅନୁଗାମୀ ହେଲି। ତାପରେ ଧୀରେ ଧୀରେ ସେ ସେଇଥିରେ ହିଁ ରହିଲେ, ଯୋଗ ସାଧନାରେ ବ୍ରତୀ ହେଇକି ରହିଲେ। ବଡ଼ ସରଳ ନିରାଡମ୍ବର ତାଙ୍କର ଜୀବନ ଥିଲା। ସେ ପ୍ରଥମେ ତ ସାଇକେଲରେ ଶେଷ ପର୍ଯ୍ୟନ୍ତ, ତାଙ୍କର ଗୋଡ଼ ଆଣ୍ଠୁ ଯେତେବେଳେ ଖରାପ ହେଲା ସେ ସାଇକେଲ ଛାଡ଼ିଲେ, ନହେଲେ ସବୁବେଳେ ସାଇକେଲଟି ଧରି ଯାଆନ୍ତି, କାରଣ ଆଶ୍ରମରେ ସମସ୍ତଙ୍କୁ ସାଇକେଲ ଦିଆହେଇଥାଏ। ସାଇକେଲ ଧରି ସବୁଆଡେ ଯାଆନ୍ତି। ଯିଏ ଆଶ୍ରମର ଲୋକମାନେ ଆସନ୍ତି ଗେଷ୍ଟ ହାଉସରେ, ସାଇକେଲ ଯାଇ ଦେଖା କରନ୍ତି, ସମସ୍ତଙ୍କୁ ଗୋଟି ସମୟ ଦିଅନ୍ତି। ସେ ଆସିଲେ ସମସ୍ତଙ୍କ ଘରେ ପହଞ୍ଚିବେ, ପ୍ରତିଜ୍ଞା ଯଦିଓ ନ ଆସନ୍ତି, କିନ୍ତୁ ଖାଇବା ପିଇବା ସବୁ, ମାନେ ତାଙ୍କ ଘର ପୁରା ଅତିଥି ପରାୟଣ ଘର, ସ୍ୱାଗତିକାମୟ ଘର ତାଙ୍କର। ଯିଏ ଯିବ ନିଶ୍ଚୟ ଖାଇବ, ବହୁତ ଖର୍ଚ୍ଚା ହୁଏ ଖାଇବା ପିଇବାରେ, ଯିଏ ଆସିବା ଯିବାରେ ଆଉ କହିବାର ନାହିଁ। ମାନେ ପ୍ରତିଜ୍ଞା ଧାର ବି କରିଦେଇଥାନ୍ତି, ଋଣ କରିଦେଇଥାନ୍ତି ମନେକର, ସେଗୁଡା ସବୁ ପଛରେ ସୁଝିବାକୁ ପଡେ। ଏଭଳି ପ୍ରତିଜ୍ଞା ଦାନୀ ଥିଲେ। ସିଏ ବି ଗୋଟେ ରାଜାଙ୍କ ଝିଅ, ଜଣ ସାମନ୍ତ ଇଏ, ତ ସିଏ ବି ସେମିତି ଦାନୀ, ଇଏ ବି ସେମିତି ଦାନୀ। ଘରୁ ଚୋରି ହେଲେ ବି କେହି ଜାଣିପାରନ୍ତିନି। ପ୍ରତିଜ୍ଞା ନଉ ଚୋର ଶାନ୍ତିରେ ରହୁ, ମାନେ ଏଭଳି ଆଟିଚ୍ୟୁଡ ତାଙ୍କ ଜୀବନରେ। ମାନେ ଟଙ୍କା ପ୍ରତି, ଅର୍ଥ ପ୍ରତି ସେସବୁ କିଛି ନଥିଲା। କିନ୍ତୁ ସମସ୍ତଙ୍କୁ ସମାନ ଭାବରେ ଭଲ ପାଇବା ଆଉ ସ୍ନେହ କିଛି କିଛି ତା ଲେଭେଲରେ ଦବା, ଏଟା ମନୋଜଙ୍କର ବିଶେଷତ୍ୱ। ମନୋଜ ସେଇ ସମସ୍ତଙ୍କୁ ଯିଏ ଯିବ, ମୁଁ ଗୋଟେ ପ୍ରକାର, ସେ ଗୋଟେ ପ୍ରକାର, ସେ ଗୋଟେ ପ୍ରକାର, କିନ୍ତୁ ସେ କେମିତି କେଜାଣି ତାକୁ ଯେତିକି ପ୍ରାପ୍ୟ ସେ ତାଙ୍କ ନିଜରୁ ଦେଇପାରିବେ। ସେ ଯିଏ ବି ହେଇଥାଉ, ଆମ ଘରେ ଗୋଟେ ପିଲାଟେ କାମ କରୁଥାଏ, ଆମ ଘରେ ସେ ରହିଥାଏ, ସେ ତାଙ୍କ ଘରେ ଯିବ, ସେ ତାକୁ ଚେୟାରରେ ବସେଇକିରି ତା ଲେଭେଲରେ ତା ସାଙ୍ଗରେ କଥା ହବାର ତାଙ୍କର ଜୀବନରେ ଗୋଟେ ଥିଲା ଅଦ୍ଭୁତ ଗୋଟେ କଥା। ତାପରେ ଆହୁରି ଗୋଟେ କଥା, ସେ କଥା ନ କହିଲେ ବି ତାଙ୍କର ବାତାବରଣ, ତାଙ୍କର ଗୋଟେ ଅରା ଥାଏ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଆପଣଙ୍କର ଗୋଟେ ଅରା ଅଛି, ତ ଦୂରରେ ବସିଲେ ବି ଅନୁଭବ ହେଇଯାଏ। ବେଳେ ବେଳେ ମତେ ଲାଗେ ଆପଣ ଇନଭିଜିବଲ ହେଇଯାଉଛନ୍ତି, ମୁଁ ଜାଣିପାରୁନି। ସେ କହିଲେ ଗୁପ୍ତ କଥାଟା ଆପଣ କେବେ ଜାଣିଲେ? ମତେ ବି ବେଳେ ବେଳେ ମୁଁ ନିଜେ ଅଛି କି ନାହିଁ ଜାଣିପାରେନି। କହିଲେ ହଁ ମୁଁ ଥାଏ, ମୁଁ ଭାଇ ମନୋଜଙ୍କ ସାଙ୍ଗେ କଥା କହୁଥିଲି, ସେ କୁଆଡେ ଚାଲିଗଲେ। ଏମିତି ବି ମତେ ହଠାତ୍ ଅନୁଭବ ହୁଏ। ତାଙ୍କ ଇଣ୍ଟରଭ୍ୟୁରେ ପଚାରିଥିଲି, କହିଲି କେମିତି ଏ ସମୟ ବସିଛନ୍ତି, ଆଜି ଇଣ୍ଟରଭ୍ୟୁ କରୁଛି, ବେଳେ ବେଳେ ତ ନଥାନ୍ତି ଭଳି ଲାଗେ। ମତେ ଲାଗେ ମୁଁ କାହା ସାଙ୍ଗେ କଥା ହଉନାହାନ୍ତି। କହିଲେ ଏଇଟା ଗୋଟେ ଗୋପନ କଥା, ଆପଣ ଜାଣିପାରିଛନ୍ତି? ମୁଁ କହିଲି ହଁ। ତ ଏମିତି ଗୋଟେ ଜୀବନ ଆମେ କାଟିଛୁ। ଆମେ ମୋ ହଜବେଣ୍ଡ ଆଉ ମୁଁ ସବୁବେଳେ ତାଙ୍କ ଘରକୁ ଯାଉ, ସିଏ ବି ତାଙ୍କ ଭାରି ଭଲ ପାଆନ୍ତି, ସେ ବି କଥାବାର୍ତ୍ତା କରନ୍ତି। ମୁଁ ଯାଇ ପ୍ରତିଜ୍ଞା ସାଙ୍ଗେ ଗପେ। ସେଇ ଜୀବନ, ସେଇ ଯୋଉ ଦୁଃଖ ବେଳାରେ ଆମେ ଯାଇଥାଉ, ସେଇ ସମୟରେ ଯୋଉ ସାନ୍ତ୍ୱନା ତାଙ୍କଠୁ ପାଇଥିଲୁ, ବୋଧେ ମାନେ ସେ କଥା କେବେ ବି ଭୁଲିବାର ନୁହେଁ, ସେ ତାଙ୍କର ଯୋଉ ଅବଦାନ। ଏଇଭଳି ଆମର ଚାଲିଲା। ମୁଁ ତାଙ୍କ ଜୀବନ, ଏଇଭଳି ଆଧ୍ୟାତ୍ମିକ ଜୀବନଟା ଦେଖିଛି, ଲକ୍ଷ୍ୟ କରିଛି ପାଖରୁ। ତାଙ୍କର କଣ ଆଧ୍ୟାତ୍ମିକତା ମୁଁ ଦେଖିଛି। ତ ତାପରେ ତ ମୋର ସ୍ୱାମୀ 2009 ମସିହାରେ ହଠାତ୍ କରି ଚାଲିଗଲେ। ସେତେବେଳେ ବି ଯେତେବେଳେ ମୃତ୍ୟୁକୁ ସାମ୍ନା କଲି ହଠାତ୍, ତ ସେତେବେଳେ ମୁଁ ବହୁତ ଦୁଃଖରେ ଥାଏ। ମନୋଜଙ୍କ ଘରକୁ ଯାଏ, ବହୁତ ଥର ଖାଲି ଚୁପଚାପ ବସୁ ଆମେ। ସେ ନୀରବରେ ବସିଥାନ୍ତି, ମୁଁ ନୀରବରେ ବସିଥାଏ, ଆଖି ଧାର ଧାର ଲୁହ ପଡ଼ିଯାଏ। ସେ କିଛି ସାନ୍ତ୍ୱନା ଦିଅନ୍ତିନି, କିନ୍ତୁ ମୁଁ କଣ ପାଏ, କଣ ନେଇକି ଫେରିଆସେ ମୁଁ ଜାଣେ। ତ ସେ କିଛି କହନ୍ତିନି ମତେ, ମୁଁ ଯଦି ଭୋ କାନ୍ଦିବି ସେ କିଛି କହନ୍ତିନି, ସେ ଚୁପ୍ ହେଇ ବସନ୍ତି।
ତାପରେ ମୁଣ୍ଡ ପାଇଁ ତଳକୁ କରି ବସନ୍ତି କେତେ ସମୟ, ତାପରେ ମୁଁ ଚାଲି ଆସେ। ମତେ ଲାଗେ ଯେ କିଛି ଗୋଟେ ପରିପୂର୍ଣ୍ଣତା ସେ ମତେ ଦେଲେ, ଯେ ସେଇ ସବୁ ସମୟର ସାନ୍ତ୍ୱନା ମନୋଜଙ୍କୁ ମିଳିଛି ସେଇଟା ମୁଁ କେବେ ଭୁଲି ପାରିବିନି। ତାର କାରଣ ସେ ଦିବ୍ୟ, ତାଙ୍କ ଭିତରେ ଯୋଉ ଦିବ୍ୟତା ଥିଲା, ଏଭଳି ନିରପେକ୍ଷ ଭଲ ପାଇବା। କେତେ ଲୋକଙ୍କୁ ବହୁତ, ସମସ୍ତଙ୍କୁ ବ୍ୟକ୍ତିଗତ, ଏବେ ବି ଦେଖୁନାହାନ୍ତି, ସମସ୍ତେ କହୁନାହାନ୍ତି ମନୋଜ ମୋ ପାଖେ ଏୟା ଲେଖିଥିଲେ, ମନୋଜ ମତେ ସେୟା କହିଥିଲେ, ମନୋଜ। ଆମେ ତ ବିଶ୍ୱାସ କରିପାରୁନୁ ନା କେତେ ବ୍ୟକ୍ତିଗତ ଥିଲେ ମନୋଜ ତାଙ୍କ ପାଖରେ, ଆମେ ଜାଣିନୁ, କିନ୍ତୁ ସେ ଥିଲେ ସମସ୍ତଙ୍କୁ ସମାନ ଭାବରେ କିଛି କିଛି ଦଉଥିଲେ। ଆଉ ପଚାରିବେ ଯେତେବେଳେ ପ୍ରତିଜ୍ଞା ପାଇ ଚାଲିଗଲେ, ସେ ସ୍ୱାମୀ ନ ହେଇବା ଦାମ୍ପତ୍ୟ ଜୀବନ ନ କାଟିକିରି ବି ସେ କେମିତି ସ୍ୱାମୀ ହେଇଥିଲେ ଲେଖିବାର କଥା। ପ୍ରତିଜ୍ଞା ପଡ଼ିଲେ ପ୍ରାୟ 3-4 ବର୍ଷ ହସ୍ପିଟାଲରେ ନର୍ସିଂ ହୋମରେ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମନୋଜ ଯାଇ 2 ଘଣ୍ଟା ଖଣ୍ଡେ ସେଠି ନିରବରେ ସମୁଦ୍ରକୁ ଚାହିଁ ବସନ୍ତି, ଫେରନ୍ତି। ପ୍ରତିଜ୍ଞା ପାଇଁ ଖାଇବା ପିଇବା ତାଙ୍କୁ ଖୁଆଇ ଦିଅନ୍ତି। ସେ କେବଳ ତାଙ୍କୁ ହିଁ ଚିହ୍ନୁଥିଲେ, ଆଉ କାହାକୁ ଚିହ୍ନି ପାରୁନଥିଲେ, ଡିମେନ୍ସିଆ ହେଇଯାଇଥିଲା ପୁରା। ବହୁତ କଷ୍ଟ ପ୍ରତିଜ୍ଞା ପାଇଛନ୍ତି, ବହୁତ କଷ୍ଟ, ମାନେ ଏତେ 3 ବର୍ଷ କଷ୍ଟ ପାଇଲେ ସେ କେମିତି ଦେଖନ୍ତି ଆଉ ସହ୍ୟ କରି ବସନ୍ତି। ତାଙ୍କୁ ଯେ ପଚାରିବ ସେ କହନ୍ତି ଯେ ସେ ଯାଉଛି ଗୋଟେ ଯୋଗ ସାଧନାର ଗୋଟେ ପର୍ଯ୍ୟାୟରେ ଯାଉଛି, ଏମିତି କହନ୍ତି। ସେ ଏମିତି ଶେଷ ପର୍ଯ୍ୟନ୍ତ ସେ ଗୋଟେ ପର୍ଯ୍ୟାୟରେ ଯାଉଛି, ତାପରେ ତ ଆଉ ଜାଣିପାରୁନଥିଲେ କିଛି ପ୍ରତିଜ୍ଞା, ସେ ଖାଲି ଜାଣିପାରୁଛି, ସେ ସବୁ ଜାଣିପାରୁଛି ତାର ଗୋଟେ ସାଧନା ଚାଲିଛି, ଏମିତି କହନ୍ତି। ତ ତାଙ୍କୁ ସ୍ୱାମୀ ହିସାବରେ ଜୀବନ ଯାକ ତାଙ୍କୁ ସହ୍ୟ କରିଛନ୍ତି। ପ୍ରତିଜ୍ଞା ପାଇଁ ତାଙ୍କ ସାଧନା ଥିଲେ, କାରଣ ସେ ବହୁତ ଖର୍ଚ୍ଚିଥିଲେ। ସବୁ ପଇସା ସେ ସାରି ଦିଅନ୍ତି, ବେଳେ ବେଳେ ଲକ୍ଷ ଲକ୍ଷ ଟଙ୍କା ଧାର ହେଇଯାଏ ପ୍ରତିଜ୍ଞା ପାଖରୁ। ସେ ସବୁ କଥା ସେ ସ୍ୱାମୀ ହିସାବରେ ତାଙ୍କୁ ବହୁତ ଯତ୍ନ କରିଛନ୍ତି, ସହ୍ୟ କରିଛନ୍ତି ଶେଷ ପର୍ଯ୍ୟନ୍ତ। ସେଇଟା ବରଂ ସେ ଦିଗରେ ପ୍ରତିଜ୍ଞା କେବେ ଘର ସଂସାର ସମ୍ଭାଳିବାର ଦେଖିନି। ସେ ବୈରାଗୀ ଥିଲେ, ପୁରା ବୈରାଗୀ। କିନ୍ତୁ ମନୋଜ ଦାମ୍ପତ୍ୟ ଜୀବନ, ତାଙ୍କ ପରିବାର, ମନ୍ମଥ ବାବୁଙ୍କ ପରିବାର, ତାଙ୍କ ବଡ ଭାଇ ମନ୍ମଥ ବାବୁଙ୍କ ପିଲାମାନଙ୍କୁ, ତାପରେ ପ୍ରତିଜ୍ଞା ବାବୁଙ୍କ ସାନ ଭଉଣୀ, ତାଙ୍କ ଭାଇ ସୁଶଙ୍କର ସାମନ୍ତ ଯେତେବେଳେ ଆସିବେ ପାରାଦୀପ ଯିବେ, ସମସ୍ତଙ୍କ କଥା ବୁଝିକି ଯିବେ। ସାହିତ୍ୟିକ ମାନଙ୍କର ପ୍ରତ୍ୟେକ ବ୍ୟକ୍ତିକୁ ଗୋଟି ନିଶ୍ଚିତ ଭାବରେ ଚିଠି ଖଣ୍ଡେ ଦେଲେ ସେ ନିଶ୍ଚୟ ଉତ୍ତର ଦେବେ। ତାପରେ ସମସ୍ତଙ୍କୁ ବସେଇକି କଥାବାର୍ତ୍ତା କରିବେ, ଖାଇବାକୁ ଦେବେ, ଛାଡିବେ। ସାହିତ୍ୟିକ ମାନଙ୍କୁ ଆଧ୍ୟାତ୍ମିକ ପ୍ରଶ୍ନ ଧରିକି ଯୋଉମାନେ ଆସନ୍ତି, ତାଙ୍କ ପାଖରେ ସେ ପ୍ରଶ୍ନର ଉତ୍ତର ଦିଅନ୍ତି, ଚିଠି ଲେଖିଲେ ରିପ୍ଲାଏ କରନ୍ତି। ଏତକ ବର୍ଷ କାଳ 87 years ସେ ବଞ୍ଚିବା ଭିତରେ ସେ କେବେ କାହାକୁ ଅବହେଳା କରିଛନ୍ତି ବୋଲି କେହି କହିପାରିବେନି। ତା ଭିତରକୁ ଆସିବ ହସିକବାରେ, ଆପଣ ଆସିଲେ ବସନ୍ତୁ, ଚିହ୍ନେଇ ଦେବେ ସତେକି ଏତେ ସ୍ମିତ ହସ। ଆଉ ଯେତେବେଳେ ଚିହ୍ନେଇ ଦେବେ ଇଏ ବହୁତ ବଡ କବି, ଇଏ ସେ ଏମିତି କହିବେ, ସମସ୍ତଙ୍କୁ ଗୋଟେ ଟିକେ ପରିଚୟରେ ଚିହ୍ନେଇବେ। ତେଣୁ ଏଇଟାକୁ କୁହାଯାଏ ଆଧ୍ୟାତ୍ମିକତା। ଏଇଭଳି ଆଧ୍ୟାତ୍ମିକତାକୁ ଆମର ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଅନୁସାରେ ସଂସାର ଛାଡିଯିବା କି ମୋକ୍ଷ କି ନିର୍ବାଣ, ଏଗୁଡା ସବୁ ଆମ ଜୀବନର ଲକ୍ଷ୍ୟ ନୁହେଁ। ଏଇ ସଂସାର ଭିତରେ ରହି, ସାଧାରଣ ଭାବରେ ରହି, କିଛି ଶୋ ନ କରିକିରି, କିଛି ପୋଷାକ ବଦଳି ନ କରିକିରି, କି ଖାଇବା ନ ବଦଳିକି, ଯାହା କରିକି ତମେ କେମିତି ଭାବରେ ଗୋଟେ ଇଣ୍ଟିଗ୍ରାଲ ଯୋଗୀ, ଯାହା କୁହନ୍ତି ପୂର୍ଣ୍ଣ ଯୋଗୀ, ସେ ପୂର୍ଣ୍ଣାଙ୍ଗ ଜୀବନଟା କେମିତି ଯାପନ କରିବ। ଆଉ ମନୋଜଙ୍କୁ ଦେଖିଛି ଯାହା, ସେ ଗୋଟେ ପୂର୍ଣ୍ଣାଙ୍ଗ ଆଧ୍ୟାତ୍ମିକ ଜୀବନ ଯାପନ କରୁଥିଲେ। ଆଉ ଏମିତି ନୁହଁ, ଏମିତି କହିବି ତାଙ୍କୁ କେତେବେଳେ ପଚାରୁଥିଲେ ଆପଣ କ୍ରୋଧ ଆସେନି? ଆସେ, କ୍ରୋଧ ଆସେନି କେମିତି? କ୍ରୋଧ ଆସେ, ମୁଁ ତାକୁ କଣ୍ଟ୍ରୋଲ କରେ। ମୁଁ କିନ୍ତୁ ମତେ ସାଧକ ବୋଲି କେବେ କହିବେନି। ସେ ସବୁବେଳେ କହନ୍ତି ମତେ କିଛି ଯୋଗୀ ବୋଲି କହିବେନି, ଗୋଟେ ସାଧାରଣ ଲୋକ, ଗୋଟେ ଆସ୍ପିରାଣ୍ଟ ପଥରେ ଚାଲିଛି। ତେଣୁ ସେଇଟା ସତ କଥା, କାରଣ ଶ୍ରୀ ଅରବିନ୍ଦ ମାଙ୍କର ଯୋଗ ସରେନି, ଜନ୍ମ ଜନ୍ମାନ୍ତର ଭିତରେ ପୁଣି ଫେରିବାକୁ ହୁଏ, କାରଣ ତାର ଯୋଗର ଲକ୍ଷ୍ୟତା ଅତିମାନସ, ପୃଥିବୀ ପୃଷ୍ଠ ନେଇ ସାଧନା ହବା କଥା। ତେଣୁ ସେ ଫେରିବେ ଆଉଥରେ, କେମିତି ଭାବରେ ଫେରିବେ ଆମେ ଜାଣୁନି। ଆସିକି ତାଙ୍କ ଯୋଗ ସାଧନା କଣ୍ଟିନ୍ୟୁ କରିବେ ନିଶ୍ଚୟ, କାରଣ ସେଇଟା ଆମର ଲିବରେସନ ନାହିଁ। ତେଣୁ ସେଇଟାକୁ ସେଇ ଗୋଟାକ ଜୀବନ, ପୂର୍ଣ୍ଣାଙ୍ଗ ଆଧ୍ୟାତ୍ମିକ ଜୀବନ ସେ ଯାପନ କରିଥିଲେ। ତାଙ୍କର ସେଟା ମୋ ସହିତ ତାଙ୍କର ଯାହା ବ୍ୟକ୍ତିଗତ ସମ୍ପର୍କ ଥିଲା, ଯେତେବେଳେ ମୁଁ କହିଲି ମୋ ହଜବେଣ୍ଡ ଚାଲିଗଲେ 2 ବର୍ଷ କାଳ ମୁଁ କିଛି କରିପାରୁନି, ମୁଁ ଖାଲି କାନ୍ଦୁଛି, ଆପଣ ଓଡିଶା ଯିବା ଆସିବା କରନ୍ତୁ। ଆଉ ମୁଁ କହିଲି ଭଲ ଲାଗୁନି, ଘରେ କଣ ଅଛି ସେଥିରେ, ସିଏ ତ କମିଟମେଣ୍ଟ ଭାଙ୍ଗି ଆଗ ଗଲେ ଭାରି, ଆପଣ କଣ କମିଟ କରିବେ, ଯୋଉଠି ଭଲ ଲାଗିବେ ସେଇଠି ଯିବୁ। ତାଙ୍କର ପ୍ରତି ପ୍ରଶ୍ନ ମୁଁ ତାଙ୍କୁ ପଚାରୁଥିଲି, ଯେକୌଣସି ପ୍ରଶ୍ନ ଉତ୍ତର ଦଉଥିଲେ। ଆଧ୍ୟାତ୍ମିକ ପ୍ରଶ୍ନ ହଉ, ଜୀବନର ବ୍ୟକ୍ତିଗତ ଜୀବନର ପ୍ରଶ୍ନ ହଉ, ସବୁ ପଚାରିଲେ ସେ ମତେ ଉତ୍ତର ଦଉଥିଲେ। ଏବେ ବି ଯେତେବେଳେ ମୁଁ ପୁଣି 11 ମସିହାରେ ଓଡିଶା ପଳେଇ ଆସିଲି, ଘର ଥାଏ, ଯିବା ଆସିବା କରୁଥାଏ, ସେତେବେଳେ ମନୋଜଙ୍କ ପାଖକୁ ଯାଉ। ତାଙ୍କ ଜନ୍ମଦିନରେ ମୁଁ ନିଶ୍ଚୟ ତାକୁ ଦେଖା କରେ, କାହିଁକି ନା ଫେବୃଆରୀ 27 ତାଙ୍କ ଜନ୍ମଦିନ, ଯୋଉ ତାରିଖରେ ସେ ଚାଲିଗଲେ। 27 ତାରିଖ, 24 ତାରିଖ ଦର୍ଶନ ଥାଏ ମାଙ୍କ ଜନ୍ମଦିନ। ମୁଁ ସବୁବେଳେ ଯାଏ, ତାଙ୍କୁ ସକାଳୁ ଦର୍ଶନ କରୁ। ମୋ ଜନ୍ମଦିନରେ ବି ପ୍ରତିଜ୍ଞା ଫୋନ କରନ୍ତି, ପ୍ରତିଜ୍ଞା ନଥାଏ ମନୋଜଙ୍କୁ ମୁଁ ନିଜେ ଫୋନ କରି ଆଶୀର୍ବାଦ ମାଗେ। ତ ସେତେବେଳେ ସେ ସବୁବେଳେ ସେଇ ସବୁ କଣ୍ଟାକ୍ଟ ସବୁବେଳେ ରହିଥାଏ ଶେଷ ପର୍ଯ୍ୟନ୍ତ। ଏଇ ଗତ ବର୍ଷ ତାଙ୍କ ଦେହ ଖରାପ ହେଲା ପରେ ମୋର କଥାବାର୍ତ୍ତା ବନ୍ଦ ହେଲା, ତଥାପି ମୁଁ ଆଶା କରିଥିଲି ମନୋଜ ଭଲ ହେଇଗଲେ ମୁଁ ତାଙ୍କର ଗୋଟେ ବଡ ଲେଖା ଲେଖିବାକୁ ଥିଲା, ଲେଖୁଥିଲି, ଘରେ ଏଇଟା ବଢେଇବି ତାଙ୍କୁ। ଆଉ ସେ ଏଇ କଥା ଭାବିଥିଲି, କିନ୍ତୁ ସେତେବେଳେ ଯେମିତି ହଉ ମୋ ଜୀବନର ଭିତରେ ତାଙ୍କର ଯୋଉ ସ୍ଥାନ ସେଟା ଅବିସ୍ମରଣୀୟ। ଆଉ ଅନ୍ୟ ସମସ୍ତେ ତାଙ୍କୁ ଯୋଉମାନେ ଭେଟିଛନ୍ତି, ତାଙ୍କୁ ଚିଠି ଲେଖିଛନ୍ତି, ତାଙ୍କର ଜବ କରିଛନ୍ତି, ତାଙ୍କ ଜୀବନରେ ବି ମନୋଜଙ୍କ ସ୍ଥାନ
ଏଇ ଯୋଉ ଆଧ୍ୟାତ୍ମିକତା କହିଲେ, ମତେ ତ ଆଧ୍ୟାତ୍ମିକତା କଥା କହୁଛନ୍ତି ଜୀବନ। ମୁଁ ଏତିକି କହୁଛି ଆଧ୍ୟାତ୍ମିକ ଜୀବନ ମାନେ ନୁହେଁ ଯେ ସନ୍ନ୍ୟାସ ବା ବୈରାଗ୍ୟ। ଏଇଟା ମନୋଜଙ୍କଠୁ ଶିଖିବାର ଥିଲା। ସେ କିଭଳି ଭାବରେ ସମ୍ପୃକ୍ତ ଥାଇକିରି ଅନାସକ୍ତ ରହିଥିଲେ ସେଇଟା ଦେଖିବାର କଥା। ସେ କୋଉଠି ଗୋଟେ ଘାଣ୍ଟି ହେଇଯାଉନଥିଲେ, କୌଣସି ପ୍ରଶ୍ନ ସମ୍ପର୍କରେ ସେ ଘାଣ୍ଟି ହେଇକିରି ଆଟାଚ୍ ହେଇଯାଉଥିଲେ, କିନ୍ତୁ ଆପଣ ଅନୁଭବ କରିପାରିବେନି ଯେ ସେ ମୋ ପ୍ରତି ଅନାସକ୍ତ। ତାଙ୍କର ଆସକ୍ତ ଅନାସକ୍ତ ଏକାଠି ଏକା ଜାଗାରେ ଥିଲା। ବହୁତ ପ୍ରକାର କଥା ତାଙ୍କର ମୁଁ ଦେଖିଛି ଆଖିରେ, ବହୁତ କଥା ପଚାରିଛି ତାଙ୍କୁ, କହିଲେ ଆପଣ ନିଜକୁ କେମିତି ଦେଖିବେ ବୋଲି ଭାବନ୍ତି? ସେ କହିଲେ କିଛି ନାହିଁ, ଗୋଟେ ସାଧାରଣ ଗୋଟେ ମନୋଜ ଦାସ, ହଜାର ହଜାର ସାଧାରଣ ଭିତରୁ ଗୋଟାଏ। କିନ୍ତୁ ଏତିକି ମୋର ବିଶେଷତ୍ୱ, ମୋ ଜନ୍ମାନ୍ତର କରି ଏଇ ଯୋଉ ଲକ୍ଷ୍ୟ, ମାଙ୍କ ଲକ୍ଷ୍ୟ ଧରିକିରି ମୁଁ ନିଶ୍ଚୟ କରି ଆସିଥିଲି। ଆଉ ସେଇ ଲକ୍ଷ୍ୟ ବିଶେଷ ଲକ୍ଷ୍ୟ ନେଇକିରି ମୋ ଜୀବନ ସରିଯିବ। ସତକୁ ସତ ତାଙ୍କର ଯିବାର କିଛି ଦିନ ଆଗରୁ ସେ ଯୋଉ ଆରମ୍ଭ କରିଥିଲେ ମନରେ, ଶ୍ରୀ ଅରବିନ୍ଦଙ୍କ ଉପରେ ଗୋଟେ ଲେଖା କରୁଥିଲେ, ବଡ ଇଂଲିଶରେ ବାହାରିଗଲା ସେଇଟା, ପ୍ରି ପଣ୍ଡିଚେରୀ ଶ୍ରୀ ଅରବିନ୍ଦଙ୍କ ଜୀବନ। ବହୁତ କଷ୍ଟ କଲେ ସେଇଟାକୁ ଲେଖିଲେ। ତାପରେ ସେଇଟା ସାରିଦେଲା ପରେ ବହୁତ ଖୁସି ହେଇଗଲେ। ସେତେବେଳେ ନରସିଂହମରେ ଦେହ ଅସୁସ୍ଥ ଥିଲେ। ତାପରେ ସେ ଲେଖିଲେ ସାବିତ୍ରୀଟାକୁ ପଦ୍ୟାନୁବାଦ କଲେ। ଏଡେ ବଡ ସାବିତ୍ରୀ 8 ବର୍ଷ ଧରିକି ପଦ୍ୟାନୁବାଦ କରୁ କରୁ ଦେହ ଖରାପ ହେଲା। ବଡ କଷ୍ଟ ପାଇଲେ ସେଇଟାକୁ ସାରିବେ ବୋଲି। ଗୋଟେ ଭାଗ ସାରିଲେ, ଆଉ ଗୋଟେ ଭାଗ ତଥାପି କିଛି ମାନେ କରିଦେଇଛନ୍ତି, ଏଡିଟ କରାହେଇ ପାରିଲା ନାହିଁ। ସେ ଜୀବନରେ ଥିଲାବେଳେ ଡାକ୍ତର ମାନଙ୍କୁ କହୁଥିଲେ ଯେ ମତେ ଟିକେ ଘଣ୍ଟାଏ ମୋ ପାଇଁ ସମୟ ଦିଅନ୍ତୁ, ମୁଁ ଟିକେ ତାଙ୍କୁ ସେଇଟା କାମଟା କରିଦେବି। ମତେ ସେମାନେ ଡାକ୍ତର ମାନେ ମନା କରୁଥିଲେ ବେଶୀ କଥାବାର୍ତ୍ତା କରିବାକୁ। ସେ ଏମିତି କହୁଥିଲେ ବୋଲି ମୁଁ ଶୁଣିଛି। ତ ସେତେବେଳେ ଆସିକି ଜଣେ ଆଶ୍ରମ ତାଙ୍କ ଆଗରେ ପଢେ, ସେ ଏଡିଟ କରନ୍ତି ସେଇଟାକୁ ସାବିତ୍ରୀ। ଯାହା ଆମମାନଙ୍କ ପାଇଁ ଗୋଟେ ବଡ ଟ୍ରେଜର, ଗୋଟେ ଐଶ୍ୱର୍ଯ୍ୟ ସେ ଆମକୁ ରଖିଦେଇ ଯାଇଛନ୍ତି। ସେଟା ଏଡିଟ କେତେ ହେଲା କଣ କହିପାରିବିନି। କିଏ ମତେ କହୁଥିଲା, ସେ କୁଆଡେ ତାଙ୍କୁ ପଚାରିଲା କଣ ଚାହୁଁଛନ୍ତି, 7 ଦିନ ଯଦି ବଞ୍ଚିଯାଆନ୍ତି ଏଇଟା ସରିଯାଆନ୍ତା ସାବିତ୍ରୀ। ସେ ଏତେ ଡେଡିକେଟେଡ ଥିଲେ। ପ୍ରଥମ ପାର୍ଟଟା ଦେଖିଲା ବେଳେ ମତେ କହୁଥିଲେ ଆଶ୍ରମର ନବଜ୍ୟୋତିର ମ୍ୟାନେଜର, ସେ ଏତେ ଖୁସି ହେଇଗଲେ, ମତେ ଅଭିଭୂତ କଲେ ଗୋଟେ ପ୍ରଥମ ପାର୍ଟ ପୁରା ହେଇଗଲା। ତେଣୁ କେତେ ଡେଡିକେସନ ଶେଷ ପର୍ଯ୍ୟନ୍ତ ମାସ ଅନୁପତି ଥିଲା। ସେ କହିବାକୁ ଗଲେ ସେ ଜଣେ ସାଧକ। ତାଙ୍କର ଜୀବନରେ ସେ ମଡର୍ଣ୍ଣ ଜିନିଷ ଗୁଡା ଲେଖିଛନ୍ତି। କେହି କହିବନି କିଏ ଗୋଟେ କହିଲା ସେ ସନ୍ଥ ସାହିତ୍ୟିକ, ନା, ସେ କିଛି ସନ୍ଥ ସାହିତ୍ୟ କରିନାହାନ୍ତି। କିନ୍ତୁ ମଣିଷ ଜୀବନର ଭିତରେ ପଶିକିରି ତାପରେ ମିଷ୍ଟିସିଜମ, ଅକଲ୍ଟିଜମ ଏଇସବୁ ମିଶେଇକିରି ସେ ଫାଣ୍ଟାସି ମିଶେଇକି ଯୋଉ ଲେଖା ଲେଖିଛନ୍ତି, ତାର ମଡର୍ଣ୍ଣ ଲେଖା। ଏଟା ମଡର୍ଣ୍ଣ ଆଧୁନିକ ଲେଖା। ଆଉ ସେଇ ସବୁ ଭିତରେ ତାଙ୍କର ସବୁଥିରେ ସେ ଗୋଟେ ପ୍ରଗାଢ ଆଧ୍ୟାତ୍ମିକ ସାଧକ ଥିଲେ, ଯୋଉଟାକୁ ସେ ନିଜେ କେବେ କହୁନଥିଲେ। ଅତି ସରଳ ଜୀବନ, ଅତି ସରଳ ମଣିଷ। ମାନେ ସରଳ ମାନେ ତାଙ୍କୁ କହିବନି ଯେ ସେ ବୁଦ୍ଧିମାନ ଲୋକ, ସେ ବୁଝୁଥିଲେ କାହାର କୋଉ ସ୍ଥାନ, କାହାକୁ କଣ, ସେସବୁ ସେ ଜାଣିଥିଲେ। ଜ୍ଞାନୀ ଲୋକ, ପଢାପଢି ବହୁତ କରିଛନ୍ତି। ଅପର୍ଯ୍ୟାପ୍ତ ଲେଖା ଆମକୁ ଦେଇଛନ୍ତି, ଅପର୍ଯ୍ୟାପ୍ତ ଆମ ପାଇଁ ରଖିଛନ୍ତି। ଆମେ ଅଧା ପଢିନେ ତା ଦେହରୁ। ତାଙ୍କର ଏମିତି ଜ୍ଞାନ ଥିଲା ସବୁ ବିଷୟରେ। ଆଉ ଭାରତୀୟତା ମାନେ ସେଇ ଭାରତୀୟତା, ତାଙ୍କ ଲେଖାରେ ଭାରତୀୟତା ରହିଥିଲା। ତେଣୁ ସେ ଏଇଭଳି ଜଣେ ଦାର୍ଶନିକ, ଏଇଭଳି ଜଣେ ଆଧ୍ୟାତ୍ମିକ ଜୀବନ। ଆଧ୍ୟାତ୍ମିକ ଜୀବନ କଣ, ଆଶ୍ରମର ପୂର୍ଣ୍ଣ ଯୋଗର ସାଧନ କଣ, ଆଉ ତିନିଟା ଜୀବନ। ମୁଁ କହିଲି ଆପଣ 3ଟା ଜୀବନ ଏକାଠି ମିଶଉଛନ୍ତି, ପାରିବାରିକ ଜୀବନ, ସାହିତ୍ୟିକ ଜୀବନ, ପୁଣି ଆଧ୍ୟାତ୍ମିକ ଜୀବନ। କେମିତି ମିଶେଇ ପାରୁଛନ୍ତି? ମୁଁ ତ ପାରୁନି। ନା ମୁଁ ତ ଜାଣିନି ଏମିତି ମିଶଉଛି ବୋଲି। ମୁଁ କୋଉଠି କିଛି ବୈଷୟିକ ନାହିଁ, ଗ୍ୟାପ ନାହିଁ, ବ୍ୟବଧାନ ନାହିଁ। ଏଇଟା ମିଶୁଛି ଆପଣଙ୍କର ପାରିବାରିକ, ସାଂସାରିକ, ତା ସାଙ୍ଗରେ ଏଇଟା। ତ ଏଇ ସବୁ ଯୋଉ ସମନ୍ୱୟ ସେ କରିଥିଲେ, ସେଇଟା ତାଙ୍କର ପ୍ରଗାଢ ଆଧ୍ୟାତ୍ମିକତାର ଦର୍ଶନ। ଆଉ ତାକୁ ମୁଁ ଲକ୍ଷ୍ୟ କରିଛି ପାଖରୁ। ଆହୁରି ଅନେକ କଥା ତାଙ୍କ ବିଷୟରେ ଯେତେବେଳେ ଯେ ପଚାରୁଛି ଲେଖୁଛି। କହିକିରି ମୋର ଗୋଟେ ଇଏ ହେଇଗଲାଣି। ତାପରେ ମୋର ସମୟ ଅଧଘଣ୍ଟାଏ ସମୟ ଭିତରେ କହିବାକୁ ପଡିବ। ତାପରେ କହିବେ। ତେଣୁ ମୁଁ ଭାବିନି, ମୁଁ ଜାଣିପାରୁନି କେତେ କହିପାରିଲି ଆପଣଙ୍କୁ, କେତେ ଇଏ କରି ତାଙ୍କ ବିଷୟରେ କହିପାରିଲି। କିନ୍ତୁ ଏତିକି କଥା, ତାଙ୍କ ପରି ଜଣେ ଯୋଗଜନ୍ମ ପୁରୁଷ ଓଡିଶାରେ ଆମେ ଜାଣିପାରିବା କି ନାହିଁ, ସେ କଥା ଭାବିଲେ ଦୁଃଖ ଲାଗୁଛି। କିନ୍ତୁ ଏତିକି ଅନୁଭବ କରୁଛି ମୁଁ ନିଜେ, ମତେ ନିଜେ ଲାଗିଲା ଯୋଉଦିନ ଚାଲିଗଲେ, ରାତି ସାରା ଶୋଇପାରିଲିନି। ସକାଳୁ ଉଠି ମୁଁ ହରେଇଦେଲା ଭଳିଆ ସବୁ ହରେଇଦେଲି ଜୀବନରେ, ଏମିତି ଲାଗିଲା। ତାପରେ ସନ୍ଧ୍ୟା ବେଳକୁ ଭାବିଲି ମୁଁ ହରେଇଲି କଣ? ହରେଇନି କିଛି, ଖାଲି ପାଠୁଆ ଶରୀରଟା ଗଲା। ଜୀବନ ଭିତରେ ଯୋଉ ପରିପୂର୍ଣ୍ଣ ଅଛି, ଶୂନ୍ୟତା ଏତେ ପରିପୂର୍ଣ୍ଣ, ତାକୁ ତ କିଛି ହରେଇନି। ସେ କଥା ଭିତରେ ଅଛନ୍ତି। ମୋର ସେ ମୂଲ୍ୟବାନ ଜିନିଷ ଗୁଡା ମିଛ କି? ମୂଲ୍ୟବାନ ସମୟ ମୁଁ କାଟିଛି, ସେଗୁଡା ସବୁ କିଛି ମିଛ। ତାକୁ ତ ଧରିକିରି ସାରା ଜୀବନ ପାରିବି। ଆଉ ହରେଇଲି କଣ? ହରେଇଲି ତାକୁ ଦେଖା ଲାଗି ଛାଡ। ସେ ସ୍ପନ୍ଦନ, ଯୋଉ ସ୍ନେହ, ଯୋଉ ପ୍ରକାର ସ୍ନେହ, ଦିବ୍ୟ ସ୍ନେହ, ଆକାଶ ବୋଲି କହିବିନି, ଗୋଟେ ଆସନ୍ତି ଭାଇଟାଲ ଯୋଉଟା କହନ୍ତି ପ୍ରାଣବନ୍ତ, ସେମିତି କରିଥାନ୍ତି। କେମିତି ଗୋଟେ ଅଦ୍ଭୁତ ପ୍ରକାର ଯୋଉଥିରେ କିଛି ଦିବ୍ୟତା ଧରି ଆସେ, ସେ ପ୍ରକାର ଯାହା ପାଇଛି ସେ ତ ଅବିସ୍ମରଣୀୟ। ଆଉ ଯିବେ ଆମେ ସମସ୍ତେ ବି ତାଙ୍କର ସେଇ ସ୍ପନ୍ଦନ ଅନୁଭବ କରିବା। ସେ ଯେମିତି ଭାବରେ ଜୀବନ ବଞ୍ଚିଥିଲେ, ସେଇଭଳିଆ ଜୀବନ ଯଦି ବଞ୍ଚି ପାରିବା, ତାହେଲେ
ଆମର ସାହିତ୍ୟ ବି ସଫଳ ହବ, ଆମର ଜୀବନ ବି ସଫଳ ହବ, ଆମର ଆଧ୍ୟାତ୍ମିକତା ଲକ୍ଷ୍ୟ ଯଦି ଥାଏ ତାହା ବି ସଫଳ ହବ। ସେ ଗୋଟେ ଆମର ଆଦର୍ଶ, ଆଉ ସିଏ ମୋର ଚିରକାଳର ନମସ୍ୟ। ଆଜି ତାଙ୍କର ଏଇ ଜାଗାରେ ଆସି ଖୋର୍ଦ୍ଧା ସାହିତ୍ୟ ସଂସଦ ତରଫରୁ କିଛି କହିବାର ସୁଯୋଗ ମିଳିଲା ବୋଲି ମୁଁ ନିଜକୁ ସାର୍ଥକ ମନେ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଦଉଛି ଖୋର୍ଦ୍ଧା ସାହିତ୍ୟ ସଂସଦକୁ ଯେ ମତେ ସୁଯୋଗ ଦେଇଛନ୍ତି। ଆଉ ଅଧିକା କିଛି କହିବେନି, ଅଧଘଣ୍ଟା ହେଇଗଲା ପାଖାପାଖି, ତେଣୁ ଧନ୍ୟବାଦ। ଧନ୍ୟବାଦ ମ୍ୟାଡ଼ାମ। ଧନ୍ୟବାଦ ମ୍ୟାଡ଼ାମ। ଗୋପାଳ ଭାଇ, ସଭାପତି ଆମକୁ ଗୋପାଳ ଅଭିଭୂତ ଭାଇ। କରିଛନ୍ତି, ଆମକୁ ଅଭିଭୂତ କରିଛନ୍ତି, ବିମୋହିତ କରିଛନ୍ତି, ତଲ୍ଲୀନ କରିଛନ୍ତି ମମତା ମ୍ୟାଡାମ। ଆମେମାନେ ଏକ ଭିନ୍ନ ଜଗତରେ ବିଚରଣ କରୁଛୁ ତାଙ୍କ ଅଭିଭାଷଣ ଶୁଣିଲା ପରେ। ମୁଁ ତାଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କ ନିକଟରେ ପ୍ରଣାମ ଜଣାଉଛି ଯେ ସେ ଅମୃତ ଆଶୀର୍ବାଦ ନେଇଛନ୍ତି ମନୋଜ ଦାସଙ୍କ ଠାରୁ ଏବଂ ଅରବିନ୍ଦଙ୍କ ଦର୍ଶନ ଦ୍ୱାରା ସେ ବିମୋହିତ ହୋଇଛନ୍ତି ଏବଂ ଆଜୀବନ ସେଥିରେ ସେ ଅନୁଭୂତି ହେଇଛନ୍ତି। ତାଙ୍କୁ ଖୋର୍ଦ୍ଧା ସାହିତ୍ୟ ସଂସଦ ପକ୍ଷରୁ ମୁଁ କୃତଜ୍ଞତା ଜଣାଇବା ସହିତ ପ୍ରଣାମ ଜଣାଉଛି। ଆଜିର ପରବର୍ତ୍ତୀ ବକ୍ତା ହେଉଛନ୍ତି ଡକ୍ଟର ଶତ୍ରୁଘ୍ନ ପାଣ୍ଡବ। ଆମେମାନେ ଆଲୋଚନା କରୁଛେ ଦୀର୍ଘ ସମୟ ଧରି ମନୋଜ ଦାସଙ୍କ ସାହିତ୍ୟ ସମ୍ପର୍କରେ। ତାଙ୍କର ଅନବଦ୍ୟ କୃତି ଅଧ୍ୟୟନ କଲେ ଜଣାପଡ଼େ ସେ ଭାରତବର୍ଷର ଐତିହ୍ୟ, ଇତିହାସ, କିମ୍ବଦନ୍ତୀ, ଦନ୍ତକଥା, ଗ୍ରାମୀଣ ଜୀବନ, ଜୀବନ ଦର୍ଶନ ଆଦିକୁ ସେ ବାଇସ୍କୋପିକ ଧରି ଆମ ସମସ୍ତଙ୍କ ସମ୍ମୁଖରେ ଯେଭଳି ଦେଖାଇ ପାରିଛନ୍ତି। ପଣ୍ଡିତ ନେହେରୁଙ୍କର ଡିସ୍କଭରି ଅଫ୍ ଇଣ୍ଡିଆ ଅନୁରୂପ ସେ ଭାରତବର୍ଷର ଆତ୍ମାକୁ ଅନୁଭବ ମଧ୍ୟ କରିଛନ୍ତି। ସେ ଦୃଷ୍ଟିରୁ ତାଙ୍କର ପ୍ରାୟ 4 ବର୍ଷ ଧରି ସମ୍ପାଦନା କରୁଥିବା ଦି ହେରିଟେଜ ପତ୍ରିକା ମଧ୍ୟ ବିଶ୍ୱର ଏକ ଅନନ୍ୟ ପତ୍ରିକା ଭାବରେ ପରିଗଣିତ ହୋଇଥାଏ। ଲକ୍ଷ ଲକ୍ଷ ପତ୍ରପତ୍ରିକା ମଧ୍ୟରେ ତାହା ବାରି ହୋଇଯାଇଥାଏ। ଟାଇମ୍ସ ଅଫ୍ ଇଣ୍ଡିଆର ସେ ବହୁଦିନ ଧରି ସେ ମଧ୍ୟ ସ୍ତମ୍ଭକାର ମଧ୍ୟ ଥିଲେ। ସାମାଜିକ ଓ ସାଂସ୍କୃତିକ ପ୍ରାଣସ୍ପନ୍ଦନ ଅନୁଭବ କରିହୁଏ ତାଙ୍କର ପ୍ରତିଟି ଲେଖାରୁ। ତାଙ୍କର ସକଳ ଦ୍ୱନ୍ଦ୍ୱ, ସଂଘର୍ଷ, ଅଭିପ୍ସା, ଜୟ ପରାଜୟ, ପ୍ରେମ, ପ୍ରଶଂସା ଆଦି ମଣିଷ ଜୀବନର ସକଳ ବିଭାଗକୁ ସେ ସୁଲଳିତ ଶୈଳୀରେ ବର୍ଣ୍ଣନା କରିଛନ୍ତି। ଏହି ଅବସରରେ ମୁଁ ତାଙ୍କୁ ଶ୍ରଦ୍ଧାର୍ଘ୍ୟ ଅର୍ପଣ କରୁଛି ଆପଣମାନଙ୍କ ପକ୍ଷରୁ। ମୁଁ ବର୍ତ୍ତମାନ ଶତ୍ରୁଘ୍ନ ପାଣ୍ଡବଙ୍କର ପରିଚୟ ପ୍ରଦାନ କରିବା ପାଇଁ ବିଶିଷ୍ଟ କଥାକାର, ତରୁଣ ଗାଳ୍ପିକ କୈଳାସକୁ ଅନୁରୋଧ କରୁଛି ସେ ତାଙ୍କ ଅତିଥି ପରିଚୟ କରିବେ। ଧନ୍ୟବାଦ ସଭାପତି ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ଦାସ। ଏବେ ଆମେ ସାମ୍ନା କରିବା ଆଉ ଜଣେ ଆଲୋଚକଙ୍କୁ, ଓଡ଼ିଶାର ଜଣେ ପ୍ରସିଦ୍ଧ କବି ଯେ 2018 ମସିହାରେ ମିଶ୍ର ଧ୍ରୁପଦ ପାଇଁ ସମ୍ମାନଜନକ ସାରଳା ପୁରସ୍କାର ଲାଭ କରିଛନ୍ତି କବି ଡକ୍ଟର ଶତ୍ରୁଘ୍ନ ପାଣ୍ଡବ। ଦୀର୍ଘ 4 ଦଶନ୍ଧି ଧରି ଓଡ଼ିଶାର ବିଭିନ୍ନ ଅଗ୍ରଣୀ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଭାବରେ ସେ କାର୍ଯ୍ୟ କରିଛନ୍ତି ଏବଂ ଯେତେ ଯେତେ ମହାବିଦ୍ୟାଳୟ ସେ ଯାଇଛନ୍ତି ସେଠାରେ ତାଙ୍କର ସର୍ଜନ କଳାର ରୂପରେଖ ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀ ମାନଙ୍କୁ ସେ ପ୍ରଭାବିତ କରିଛନ୍ତି, ଅନୁପ୍ରେରିତ କରିଛନ୍ତି। କବି ଡକ୍ଟର ଶତ୍ରୁଘ୍ନ ପାଣ୍ଡବ ଅଦ୍ୟାବଧି ଅନେକ କବିତା ସଂକଳନ ରଚନା କରିଛନ୍ତି ଏବଂ ଅନେକ ପ୍ରଶସ୍ତି ପତ୍ର ଲାଭ କରିଛନ୍ତି। ନିଶ୍ୱାସର ଡାଳପତ୍ର ତାଙ୍କର କବିତା ସଂକଳନ, ନିଶ୍ୱାସର ଡାଳପତ୍ର, ପଦ୍ମ ପାଲିଙ୍କି, ସାବରମତୀ, ଦୃଶ୍ୟବୋଧ, ଶ୍ରୀବସ୍ତିରୁ ଶ୍ରୀବସ୍ତି, ମିଶ୍ର ଧ୍ରୁପଦ, ପାଣି ଅନ୍ୟାନ୍ୟ କବିତା, ସୁନୟନା ଓ ଅନ୍ୟାନ୍ୟ ସ୍ତବକ କବିତା ସଂକଳନ ବ୍ୟତୀତ ଅନ୍ଧ ଯୁଗର କାହାଣୀ, କଥା ଶିଳ୍ପୀ ମନୋଜ ଦାସ ଯାହାକି ତାଙ୍କର ଗବେଷଣା ନିବନ୍ଧ, ଯାହାଙ୍କ ଉପରେ ସେ PhD କରିଥିଲେ, ତାଙ୍କର ଗଳ୍ପ ସାହିତ୍ୟ ଉପରେ ଆଧୁନିକ ଓଡ଼ିଆ କବିତାର ସମୀକ୍ଷା କରିଛନ୍ତି ଏବଂ ତାର ପରିଚର୍ଚ୍ଚା କରିଛନ୍ତି। ବାମାଚରଣ ମିତ୍ରଙ୍କ ନିର୍ବାଚିତ ଗଳ୍ପ ସଂକଳନ ମଧ୍ୟ କରିଛନ୍ତି। ଆଧୁନିକ ଓଡ଼ିଆ କବିତାର ଉତ୍ତରାୟଣ ସହିତ ସମୀକ୍ଷଣ ମଧ୍ୟ ସେ ରଚନା କରିଛନ୍ତି। ଅନେକ ସମାଲୋଚନା ପୁସ୍ତକ ସେ ରଚନା କରିଛନ୍ତି ଏବଂ ସେଥିପାଇଁ ସାହିତ୍ୟିକ ମହଲରେ ସେ ସମ୍ମାନ ଲାଭ କରିଛନ୍ତି। ଏଥିସହିତ ଅନେକ ସମ୍ମାନ ଏବଂ ପ୍ରଶସ୍ତିରେ ସେ ମଣ୍ଡିତ ହୋଇଛନ୍ତି।
निजर सारस्वत कृति अवदान पाई से पाइछन्ति ओडिशा साहित्य एकाडेमी पुरस्कार, सारला पुरस्कार, व्यतीत विश्व पुरस्कार, प्रजातंत्र साहित्य पुरस्कार, चंद्रभागा कविता सम्मान, झंकार कविता पुरस्कार, गोकर्णिका कविता सम्मान, कादम्बिनी कविता सम्मान, कवि दिवाकर मिश्र स्मृति सम्मान, केन्द्रापड़ा साहित्य सम्मान, जटनी साहित्य सम्मान सहित 40 अनुष्ठान रु से संबद्ध होइछन्ति एवं सम्मानित होइछन्ति। मनोज दास गल्प साहित्य को नहीं से पीएचडी करिछन्ति एवं आम समस्त से अति प्रिय कवि कवि डॉक्टर शत्रुघ्न पांडव आम स्वागत करुचु एवं तांकर अभिभाषण प्रदान करने आमंत्रण करुचु। शत्रुघ्न सर हेलो शत्रुघ्न सर, पांडव सर, हेलो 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 सर, शत्रुघ्न सर टिके अनम्यूट करंतु। शत्रुघ्न सर, हाँ सर अनम्यूट करंतु। शत्रुघ्न सर टिके अनम्यूट करंतु। हेलो हेलो गोपाल भाई के फोन करंतु नहले। ସାର୍ ଅଛନ୍ତି କିନ୍ତୁ ଅନମ୍ୟୁଟ କରୁନାହାନ୍ତି। ନିରଞ୍ଜନ ଦେଖିଲେ ଟିକେ କଣ ହେଲା? ହଁ ହଁ ମୁଁ ଫୋନ କରୁଛି କରିପାରୁନାହାନ୍ତି ସାର୍। ଅନମ୍ୟୁଟ କଲେ କୁହନ୍ତୁ କୁହନ୍ତୁ ଟେଲିଫୋନ କରନ୍ତୁ। सर ହଁ। पांडव सर, ହୁଁ। पांडव सर, हाँ ମୁଁ ଶୁଣିପାରୁଛି। अच्छा अच्छा आरंभ हाँ, करंतु सर, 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 आरंभ करंतु आरंभ करंतु। आरंभ करंतु आरंभ करंतु आरंभ ନାଇଁ करंतु। ମୁଁ ହଁ, ମତେ ମୁଁ ଶୁଣା ଯାଉଛି ତ? ହଁ ହଁ ସମସ୍ତଙ୍କୁ ଶୁଣା ଯାଉଛି, ଆପଣ ଆରମ୍ଭ କରନ୍ତୁ ସାର୍। ହଁ ଶୁଭୁଛି ଠିକ ଶୁଭୁଛି। ତାଙ୍କ ସାହିତ୍ୟ କୃତି ବିଷୟରେ ଆପଣଙ୍କର ସବିଶେଷ ଆଲୋଚନା ରହିବ। ଆଚ୍ଛା ଠିକ ଅଛି। ମୁଁ ପ୍ରଥମେ ଖୋର୍ଦ୍ଧା ସାହିତ୍ୟ ସଂସଦର ବନ୍ଧୁମାନଙ୍କୁ ସାଧୁବାଦ ଓ ଶୁଭେଚ୍ଛା ଜଣାଉଛି। ଏ ଯେଉଁ ଆଲୋଚନା ଚକ୍ର ସେଠି ଅଂଶଗ୍ରହଣ କରିଛନ୍ତି ପଦ୍ମ ସାର୍, ମମତା ଆପା, ଏମାନଙ୍କୁ ମୁଁ ନମସ୍କାର କରୁଛି। ଆଉ ଯେଉଁ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କୁ ନମସ୍କାର ଏବଂ ଶୁଭେଚ୍ଛା। ମୁଁ ବ୍ୟକ୍ତିଗତ କଥା ବିଶେଷ କିଛି କହିବି ନାହିଁ ମନୋଜ ଦାସଙ୍କ ସମ୍ପର୍କରେ, ଯଦିଓ ମୁଁ ତାଙ୍କ ସହିତ ସମ୍ପର୍କିତ। ତାଙ୍କ ଉପରେ ମୁଁ 80 ମସିହାରେ ବୋଧେ ଏମ୍ଫିଲ୍ ଡିସର୍ଟେସନ୍ଟେ କରିଥିଲି, ତାପରେ PhD କଲି। କଥା ହେଲା ମନୋଜ ଦାସଙ୍କ ସମ୍ପର୍କରେ ସେ ଚାଲିଗଲା ପରେ ବହୁତ ଗୁଡ଼ିଏ ସମ୍ପାଦନ ଅନୁଷ୍ଠିତ ହେଉଛି। ମୁଁ ଜାଣିଛି 8-10ଟି ଖଣ୍ଡ ପତ୍ରିକା ସେମାନେ ବି ବିଶେଷାଙ୍କ ବାହାର କରୁଛନ୍ତି। ମୋର ଗୋଟେ ଅନୁରୋଧ ରହିବ ସାହିତ୍ୟ ସଂସଦକୁ ଏବଂ ଅନ୍ୟ ସାହିତ୍ୟ ସଂଗଠନ ମାନଙ୍କୁ, ଜଣେ ଲେଖକଙ୍କୁ ଯଦି ସେ ମନେ କଲେ ଜଣେ ବିଶିଷ୍ଟ ଲେଖକ, ତାଙ୍କ ଜୀବଦଶାରେ ତାଙ୍କ ଉପରେ ବିଶେଷ ଚର୍ଚ୍ଚା ସବୁ ହେବା ଦରକାର। ସେଟା ଗୋଟେ ଲେଖକକୁ ନିଶ୍ଚିତ ଭାବରେ ଭଲ ଲାଗିବ। ମୁଁ ଜାଣିନି ଅନୁପ୍ରାଣିତ କେତେ କରିବ। ବୋଧେ ମନୋଜ ଦାସଙ୍କ ସମ୍ପର୍କରେ ଗୋଟେ ଅନୁଷ୍ଠାନ ହେଇଥିଲା ବାଲେଶ୍ୱରରେ, ମୁଁ ଉଦ୍ଘାଟନ ଉତ୍ସବରେ ଥିଲି। ସେ ଅନୁଷ୍ଠାନ ନାଁଟା ମନୋଜ ଦାସଙ୍କ ନାଁରେ ହେଇଛି ଅନୁଷ୍ଠାନ। ତା ନାଁ ହେଉଛି ମନୋଜାୟନ ଏବଂ ତା ତରଫରୁ ଗୋଟେ ବଡ଼ ବହି ସେମାନେ କାଢ଼ିଛନ୍ତି, 6-7 ପୃଷ୍ଠାର ବହି। ଏବଂ ମନୋଜ ଦାସଙ୍କର ଅନୁପସ୍ଥିତିରେ, କାରଣ ମନୋଜ ଦାସ ତ ଆସିନଥିଲେ ସେଠିକି, ସେ ଅନୁଷ୍ଠାନଟି ଉଦ୍ଘାଟିତ ହେଲା ଏବଂ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେଲା। ତେଣୁ ମୋର ଗୋଟେ ଅନୁରୋଧ ରହିବ, ଯେଉଁ ଲେଖକମାନଙ୍କୁ ବିଶିଷ୍ଟ ମନେ କରାଯାଉଛି ସେମାନଙ୍କ ଉପରେ ତାଙ୍କ ଜୀବଦଶାରେ ଆଲୋଚନା ଚକ୍ର ଅନୁଷ୍ଠିତ ହେଉ। ଏବଂ ମନୋଜ ଦାସ ବୋଧେ ସବୁଠୁ ଲୋକପ୍ରିୟ ଲେଖକ, ଲୋକପ୍ରିୟ ମଣିଷ, ଯାହାଙ୍କ ନାଁରେ ହିଁ ଏତେ ଅନୁଷ୍ଠାନ, ଏତେ ସମ୍ପାଦନ ଅନୁଷ୍ଠିତ ହେଉଛି ଏବଂ 8-10ଟି ପତ୍ରିକା
विशेषांक प्रस्तुत करिवे अंत शारदीय अवकाश को मु कहवाई चाहूँगी जे मनोज दास ये आम ओडिया पाठक मानकर एते प्रिय कहीं पचर कारण कौन ता पचर अनेक गुड़े कथा अच्छी गोटे लेखकर लोकप्रियता ये सब कारण उपरे निर्भर कर केते गुड़े जनरल कथा कहबी तापरे मु तांको गप उपर जो गवेषणा करथिली मो बही बाहर थिला 1994 कथा शिल्पी मनोज दास एबे 2019 रे तार परिवर्तित द्वितीय संस्करण मध्य प्रकाश पाई किसी अधिका कथा से अच्छी सेटा अवेलेबल लोकप्रियतार विशेष कारण मुझे भावे कहुई से बाग्मी पंडित ज्ञानी गुणी लोक से नुह सी जड़े सुवक्ता मुझे 1976 मसीह शुणुची जे जाए असुस्थ ही ना असुस्थ है मना कर भाषण न दवा लगी से किसी दिन बंद थे तापरे से किंतु क्षांत ही ना जो वक्ता एवं बाग्मी से ओडिशा रे एक नंबर है समय जो 5-6 जन विशिष्ट बाग्मी वक्ता ज्ञानी लोक ओडिशार सारस्वत क्षेत्र को मंडन करछंती भितर आउ के नाम नहीं पारे मनोज दास सहित से हुदानंद राय चंद्रशेखर रथ चित्तरंजन दास महापत नीलमणि साहू एक नाम नहीं पारि से युग एवं मनोज दास वर्षे 1.5 वर्ष तले सक्रिय थिले से आसुले बोधे शेष सभा मुझे से कादम्बिनी हिरवती शेष सभा जो मुझे द्वितीय संस्करण बाहर परदिन से बहिर कपी बढ़े पार्टी द्वितीय कथाटी हूँ 87 वर्ष जीवन से बंचिले से साहित्य समर्पित जीवन हूँ 83 वर्ष माने 83 वर्ष माने 4 वर्ष बयस रु कौन साहित्य करते ये प्रश्नटा आसव कथा हूँ जो 4 वर्ष बयस रु 14-15 वर्ष बयस पर्यंत जो जीवन जोटा पिलादिन बाल्य कैशोर आम कहू ता अनुभूति की से लिखिं जो टे आगुरी ममता भाषण रे कहले समुद्र कूलर गाँ स्मृति कथा ताकू यदि आम पढ़ा आम जापर गोटे 4 वर्ष 5 वर्षर बालक स्मृति शक्ति केते शाण थिला एवं से केमती एनालिसिस करि पारथिले परवर्ती काल रे जदि गोटे उत्तर लिपि साहाय्य ताकू से जणैचंती किंतु 4 वर्ष बयस रु 14-15 वर्ष पर्यंत तांको जो जीवन बीतेइचंती से जीवन बीतेबार कहानीटा हूँ समुद्र कूल गाँ स्मृति कथा तापरे 14-15 वर्ष बयस लेफ्ट हेगले बोधे आसीबे बोधे लेफ्ट हेगले बोधे आसीबे अपेक्षा कर हां से फोन आस्थिबो लेफ्ट हे होगे फोन आस्ले कटि आछो हाँ सर हम कहते सर सर अनम्यूट करंतु आरंभ करंतु सर सर अनम्यूट करंतु आरंभ करंतु सर
सर अनम्यूट करंतु आरंभ करंतु सर। हाँ सर। हाँ सर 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 ठीक अच्छे हाँ सर कहतु कहतु। जे तापरे तांकर जो साहित्य सृजन जो अयम आरंभ 14-15 वर्ष बयस घटी से गपरे आरंभ शक्तिशाली थिले एवं कवितार भी आरंभ शक्तिशाली थे। तो प्रथम कविता बही 1949 मसीह बाहर सेटा शताब्दी आर्तनाद से सान सान कविता तापरे जो विप्लवी फकीर मोहन लिखिले राधामोहन गंडायत अनुसरण करके जना पड़ुला जे केड़े बड़ प्रचंड प्रतिभा ओडिया साहित्य को आसुची। 1949 मसीह जो प्रथम गप गोटे विश्वस्तरीय गप सेटा होची समुद्रर क्षुधा मनोज दासंकर प्रथम गप। तेणु ये जो दीटा सृजन विप्लवी फकीर मोहन एवं समुद्र क्षुधा से कल्पना करें जे मनोज दास प्रकृत कौ बाटरे आगेबे किंतु कविता रचना तांकर चली किंतु क्षुद्र गल्प ही से गोटे तुंग को आरोहण कले। 40 वर्षर गोटे गल्पकार जीवन 1949 रु 1990 पर्यंत 40 वर्ष से गल्प लिखिले। तापरे मत गोटे साक्षात्कार 1997 मसीह गोटे साक्षात्कार आनी से दलू 2-3टा नभेल लिखिले। मत कहले साक्षात्कार जे फकीर मोहन कहते जे 50 वर्ष उपरांते उपन्यास लिखा कथा मु जोड़ी 3टा लिखी उपन्यास आउ जोड़ी 3टा लिखी पारे तार प्रकाशित होती 5टी खंड नभेल एवं शेष नभेल हूँ शेषतांत्रिक सन्धान रे सेटा हूँ 2018 मसीह ये बहुत बौद्धिक एवं आध्यात्मिकता संपन्न से नभेल थी। तेणु से कथा साहित्य को छाड़ी आम जानी साहित्यर सबु दिगंतरे से प्रसिद्धि लाभ करियो नाटक से व्यक्तिगत भाव में लिखि था संपर्क गोटे सफेई दि जापे जे गोटे भाई भाई चलचित्र ओडिया रे सेटा प्रस्तुत होता मनोज दास ता डायलॉग लिखिले गीत लिखिले किंतु चलचित्रटा मुक्ति लाभ कला ना। मु 68-70 मसीह से चलचित्र गीत सब शुणी भाई भाई रो एवं तांकर गप उपन्यास एते चमत्कार कम से कम 100 खंड गप को नाटक करा जाई पारे। एणु नाटक न लिखिले जो गल्पर जो नाटकीय विन्यास से कम बड़ नाट्यकार नुहंती ताकू छाड़ी आम जानी से भ्रमण गान लिखिंट प्रबंध लिखिंट इत्यादि इत्यादि। तेणु तांकर लोकप्रियतार विशेष आधार हूँ क्षुद्र गल्प तृतीय मनोज दास आम जानी द्विभाषिक लेखक 63 से आश्रम गले 60-62 मसीह इंग्रेजी रे गप लिखा आरंभ कर ओडिया गप 49 लिखाला 60-61 मसीह इंग्रेजी रे गप लिखिले 1965 बाहर थी दि सॉन्ग ऑफ संडे एंड अदर स्टोरीज एवं 69-75 ये 2टा मसीह बाहर शॉर्ट स्टोरीज ऑफ मनोज दास दि क्रोकोडाइल्स लेडी। तापर 15 वर्ष तापर 15टी खंड बही बाहर गप उपन्यास नहीं इंग्रेजी भाषा रे। तेणु 1960 रु 2020 ये जो 60 वर्ष धरी ओडिशार परिचिति की से भारत वर्ष भितर एवं भारत वर्ष बाहर आनी आंतर्जातिक परिमंडल रे मनोज दासंकर गोटे स्वतंत्र परिचय अच्छी। मोर मन पड़ुची 1975 मसीह ना हूँ मार्का फोलो बोधे
सी गोटे आमेरिकीय लेखक बोधे सी गोटे कलेक्शन करते भारतीय जीवन धारार गल्प से संग्रह करते 1975 जो 5टी गल्प संग्रह होता से सब थिला मनोज दास तेणु से 15 वर्ष इंग्रेजी साहित्य से गप लिखिकी गोटे ख्यातिर शिखर से थिले तेणु मनोज दास जो लोकप्रियतार विशेष परिचिति होउची ओडिया साहित्य सहित इंग्रेजी साहित्य सृजन एवं इंग्रेजी केवल गप उपन्यास से लिखि ना इंग्रेजी स्तंभ भी लिखुले स्टेट्समैन रे हांगकांग रु बाहर माइलस्टोन रे टाइम्स ऑफ इंडिया रे से द्वारा मध्य से परिचिति हासिल करथिले इलस्ट्रेटेड वीकली रे तांकर आबुपुरुष सीरियल होतला सेतेबेले आबुपुरुष ओडिया रे बाहर थिला एवं इंग्रेजी तार सीरियल होतला तापरे मनोज दासंकर आउ गोटे परिचितर जो लोकप्रिय हबार विशेष मार्ग होची खबर कागज रे स्तंभ लिखन एबे जो खबर कागज जे नाही से स्तंभ लिखुची से नुहे से समाज रे 60s रे 70s रे संधान और संकेत लिखुथिले धारावाहिक आमे देखिचु आमे पढ़िला बेले आमे नुआ नुआ लिखिला बेले धरित्रे तांकर बाहरला केते दिगंत तापर आउ समाज रे हो अन्य कोठी भी लिखिचंती तांको भ्रमण कहानी भी झंकारे सीरियलाइज होतला अंतरंग भारत 1974-76 मसीहा बेले दूर दूरांतर भ्रमण कहानी नवरबी रे सीरियलाइज होतला सेता बेले से पाठक मान हृदय गोटे बड़ जगह रखितले तेणु जो स्तंभ लिखन इंग्रेजी रे एवं ओडिया रे एवं सहज रचना तांको लोकप्रियतार एवं दक्षतार सी आउ गोटे प्रमाण मुझे देखी तांकर जो शिशु साहित्य से बही किसी बाहर यथा आलोकानंदर कहानी अमर कहानी कनक उपत्यकार कहानी किंतु आम देखा जो जह्नमामू बाहर थला एकदा चंदामामा बाहर थला इंग्रेजी रे जह्नमामू रे से निज ना न नहीं बहुत गुड़े लेखा लिखिं जोटा एबे 2-3टा गप बही बाहर आरब्य रजन कहानी आउ कौन ता ना सब एवं इंग्रेजी रे सेटा लिजेंड ऑफ द गोल्डन वैली फोर्थ फ्रेंड आउ केते गुड़े बही बाहर जो नुआ पीढ़ी पिला आसुचंती हमर शिक्षित पिला सब इंग्लिश मीडियम स्कूल रे सेमान सब पढ़ी मु देखिली मनोज दास जो समावेश रे से युवक मान सब आछंती से किशोर मान आछंती पचारि बुझिबारे से मनोज दासंकर इंग्रेजी लेखार गोटे स्थापक तेणु शिशु साहित्यटा जी से करिसेंती शिशु मनस्तत्व पर जी लिखिसेंती से अलग कथा ओडिया रे कम बही अच्छी कि इंग्रेजी रे जो बही अच्छी से बही पढ़ के रस्किन बॉन्ड को जमी भल पाती किशोर एवं आद्य तरुण लेखक माने सेमती मनोज दासंकर पाठक गोष्ठी से दृष्टि बहुत तांकर आउ गोटे लोकप्रियतार जो परिचिति होउची जो संपर्क रे हमर ममता मैडम कहिले सेटा होउची आध्यात्मिक जगत माने से आश्रम रे कौन करुथिले को प्रकार जीवन बीतौथिले 63 मसीहारू जो माने प्रत्यक्ष संस्पर्श रे आछंती सेमान जानिछंती किंतु आध्यात्मिकता नहीं श्रीमा श्री अरविंद दर्शन नहीं कि ओडिशार बहु जगार भारत वर्षर बहु जगार भारतवर्ष बाहर तांकर विशेष परिचिति अच्छे श्रीमा श्री अरविंद दर्शन गोटे बड़ प्रवक्ता आम भितरे तांकर साहित्य सृजन एवं अभिभाषण से नहीं अनेक गुड़े उन्मुखता सृष्टि करछि एक अभियोग करती से आश्रम चुपचाप बसिकी मग्न होगी निज मुक्ति वा मोक्ष खोजी था किंतु ये जो
श्रीमा श्री अरविंद दर्शन बा आध्यात्मिकतार जो प्रचार प्रसार से 50-60 वर्ष धरी करिसेंती एवं अनेकଙ୍କ मन भितरे जो उन्मुखता आग्रह आस्फुरा सृष्टि करछंती सेटा तांकर बड़ परिचय एवं सेटा तांकर लोकप्रियतार आउ गोटे बड़ दिगंत तापरे तांकर लोकप्रियतार जो दिगंत भितरे आम जो गल्प रचना आसीबो से गल्प रे जो प्राचीन कहानी परंपरार उद्वर्तन से घटैछन ओडिया गल्प रे एटा गोटे नुआ कथा मनोज दास जदिओ तांको गल्प को आरंभ रु कहानी कहूतिले विषकन्यार कहानी जाजावर पुत्र कहानी एवं कथा ओ कहानी मो जानिबारे कथा कहानी पर्याय पर्यंत 49 रु 71 ये 22 वर्ष जाको कथा कहानी सब गप को मिसई की 55 खंड गप को मिसई की बही हैला एवं बोधे ओडिया गल्प रे प्रथम केंद्र साहित्य अकादेमी पुरस्कार पाइला कथा कहानी किंतु से पर्याय पर्यंत मनोज दास कहानी मात्र 4-5टा लिखिथिले ता ना कुआ जाई पारे नागलोक प्रत्यागत किंबदंतीर उपसंहार जहाँ नहीं कनक उपत्यकार कहानी नभेल लुभुर्बा पर्वत एक द्वीपर 7 जन प्रवीण इत्यादि ये केतोटी कहानी मात्र थिला तांकर कहिबार भंगीरे कथकथा थिला किंतु कहानी नथिला कहानी से लिखिले परे जेतबेले से पंचतंत्र को आउ थरे लिखुचंती व्याघ्र कंकण लगी उपाख्यान आकाश कंच तापरे लिखचंती सारुबुदा मूले एवं विशेष करी जो अवलोकरा कहानी से लिखिले नुआ करी अवलोकरा शांत को नहीं कि से आमर कहानी परंपरार उद्वर्तन घटेले बा नवीकरण कले बेले बेले अन्य माने भावंती जे अवलोकरा शांत आपातत दिशंती 2टी सत्ता बोली किंतु आपण से कहानी यदि पढ़िबे अवलोकरा कहानी आपण लक्ष्य करिवे गोटे उच्च मानसिकता संपन्न ज्ञानी गुणी सत्ता आउ जने जिज्ञासु सत्ता दी जंगर कथोपकथन होउछि से गोटे चरित्र आम भितरे 2टा सत्ता अछंती जने जिज्ञासु ही पचारछि आउ जने जे जानी ज्ञानी गुणी गुरु से उत्तर करुछि मु ए एंगल ले अवलोकन कहानी की बुझीछि एवं आलोचना करछि यदि सेतरे से जो कहानी गुडा सरी जाइछि सेतु से कहानी के आरंभ करछंती माने भारतीय कथा परंपरा को प्राचीन कहानी परंपरा को ये गोटे नवीकरण एवं नूतन उद्भाषण प्रदान ये हूँ मनोज दासंकर लोकप्रियतार प्रसिद्धिर आ गोटे बड़ कहानी बड़ कारण तापरे मु तांको गल्प साहित्य उपर समय हेले हुए तो कहिबी गल्प साहित्य भिन्न साहित्यर तांकर आउ जो दिगंत सब अछि से भी मते अनुरूप भाव भल लगे अंतरंग भारत परीक्षा जो रम्य भ्रमण स्मृति भारत वर्ष ना से जो एपिसोड अच्छी 30टा खंड 2टा भागरे ताको आपण पढ़िले भारतर ऐतिह्य एवं आत्मा सहित आपण परिचित एवं स्पंदित हेबे भारत आपंक भितर को पशि आसीबो नले आपण भारतर आत्मा भितर को प्रवेश कर जीवे केते शक्तिशाली बही अंतरंग भारत प्रथम भाग द्वितीय भाग एवं आउ गोटे गुरुत्वपूर्ण बही तांकर भारतर ऐतिह्य एवं सत्य प्रश्नर उत्तर एणु जो लेखारे ओडिया लेखकंकर बहु कम लेखक लेखारे भारतीयतार रंगगंध अच्छी एवं ओडिशा रे बहु कम लेखक लेखारे आध्यात्मिकता अच्छी ये 2टा विभव अरे मनोज दास बोधे अधिक सिद्धिर अधिकारी एणु अंतरंग भारत भारतर ऐतिह्य सत्य प्रश्नर उत्तर एवं तांकर जो बही पछरे बाहरला मो गवेषणा पर सेटा होची उपकथा शतक
ଉପକଥା ଶବ୍ଦକୁ ଇଂରେଜୀରେ ପାରାବୋଲ ବୋଲି ଆମେ କହୁଛୁ। ମନୋଜ ଦାସ ଆଗରୁ ଯେତେକ କାହାଣୀ ପରମ୍ପରାର ଗପ ଲେଖିଛନ୍ତି ତାକୁ ଆମେ ଫେବୁଲ ଆଣ୍ଡ ଫାଣ୍ଟାସିଜ୍ ବୋଲି କହୁଛୁ। ରୂପକ କାହାଣୀ ଏବଂ ଅତିକଳ୍ପନାର କାହାଣୀ। ପାରାବୋଲ ସେଥିରେ ଗୋଟେ ନୂଆ ସଂଯୋଗ। ତାଙ୍କର ଯେତେକ ଇଂରେଜୀ ଗପ ବହି ବାହାରିଛି ସେଥିରେ ଯୋଡ଼ା ହେଇଥିବ ଫେବୁଲ ଆଣ୍ଡ ଫାଣ୍ଟାସିଜ୍ ଫର ଆଡଲ୍ଟ, ବୟସ୍କ ମାନଙ୍କ ପାଇଁ କି ଏ କଥା। କିନ୍ତୁ ଉପକଥା ଶତକ ଯୋଉ ବହିଟି ବୋଧେ ତାର କଥା କାହାଣୀର ବୋଧେ 12-13ଟା ସଂସ୍କରଣ ହେଲାଣି। ଉପକଥା ଶତକର ବୋଧେ 10ଟା ଖଣ୍ଡ ସଂସ୍କରଣ ହେଇସାରିଲାଣି। ସେ ଉପକଥା ଶତକ ଅନେକଙ୍କର ପ୍ରିୟ। ତାପରେ ଯୋଉ ଆମର ବୋଧେ ମମତା ବାପା କହିଲେ ସେ କଥାଟି, ତାଙ୍କର ଶେଷ ସମୟର ଯୋଉ 2ଟା ଗୁରୁତ୍ୱପୂର୍ଣ୍ଣ ବହି, ସେ 2ଟା ଗୁରୁତ୍ୱପୂର୍ଣ୍ଣ ବହି ଗୋଟିଏ ହଉଛି ସାବିତ୍ରୀର ଅନୁବାଦ। ସାବିତ୍ରୀର ଆଗରୁ ପୁରୋଜ ଅନୁବାଦ ମହାପାତ୍ର ନୀଳମଣି ସାହୁ ସାର୍ କରିଛନ୍ତି, ରବୀନ୍ଦ୍ର ପ୍ରସାଦ ପାଢ଼ୀ କରିଛନ୍ତି। କିନ୍ତୁ ସାବିତ୍ରୀ ଯୋଉ ଛନ୍ଦରେ ଲେଖା ହେଇଛି, ଯୋଉ ଢଙ୍ଗରେ ଲେଖା ହେଇଛି, ସେ ଫର୍ମାଟରେ ସାବିତ୍ରୀର ଓଡ଼ିଆ ଅନୁବାଦ କରିଛନ୍ତି। ମୁଁ ସେ ବହି ବୋଧେ ବିପଣୀକି ଆସିନି, ଆଭେଲେବୁଲ ନୁହଁ। ସେ ବହିଟା ମୁଁ ଜାଣିନି, ମାନେ ଇଂରେଜୀରୁ ଅନ୍ୟ ଭାଷାକୁ ଅନୁବାଦ କରାଯାଇପାରେ, ଓଡ଼ିଆ ଭାଷା ପାଇଁ ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କୃତି ନିଶ୍ଚୟ। ଓଡ଼ିଆ ଭାଷା ପଢ଼ିକି କେହି ହିନ୍ଦୀ ବଙ୍ଗଳା କରିବ ନାହିଁ, ମୁଁ ସେଟା ଜାଣିଛି। କିନ୍ତୁ ସେ ଗୋଟେ ବଡ଼ ଆଚିଭମେଣ୍ଟ ଯେ ସାବିତ୍ରୀର ଯୋଉ ଫର୍ମାଟରେ, ଇଂରେଜୀ ଫର୍ମାଟରେ ଆମେ ପଢ଼ିବା। ଆଉ ଗୋଟେ ବଡ଼ ବହି ତାଙ୍କର ହଉଛି ଯୋଉଟା ନବପ୍ରକାଶରେ ଏବଂ ଇଂରାଜୀରେ ଧାରାବାହିକ ଭାବରେ ବାହାରିଥିଲା, ସେ ଗୋଟେ ମହାନିବନ୍ଧ। ସେଟା ଅରବିନ୍ଦଙ୍କ ଜୀବନୀ ସମ୍ପର୍କରେ। ଅରବିନ୍ଦ ଯୋଉ ଏସ୍କେପ୍ କଲେ, ସ୍ୱାଧୀନତା ଆନ୍ଦୋଳନ କରୁଥିଲେ ଏବଂ ସେଠୁ ତାଙ୍କୁ ଇଂରେଜ ମାନେ ବନ୍ଦୀ କରିବା ପାଇଁ ଚାହୁଁଥିଲେ। ପ୍ରକୃତରେ 3 ଜଣ ଲୋକ ଭାରତୀୟ ସ୍ୱାଧୀନତା ସଂଗ୍ରାମ ପ୍ରେକ୍ଷାପଟରେ ଗୁରୁତ୍ୱପୂର୍ଣ୍ଣ ଥିଲେ। ଯେହେତୁ ଗାନ୍ଧୀ ଅହିଂସାକୁ ଅସ୍ତ୍ର କରିଥିଲେ, ତାଙ୍କୁ ବନ୍ଦୀ କଲେ ମଧ୍ୟ ଛାଡ଼ି ଦଉଥିଲେ। ଦ୍ୱିତୀୟ ଲୋକଙ୍କୁ ସେମାନେ ବନ୍ଦୀ କରିବା ପାଇଁ ଚାହିଁଥିଲେ ସୁଭାଷ ବୋଷଙ୍କୁ, ଯିଏ କୌଶଳ କରି ଖସି ଚାଲିଗଲେ। ତୃତୀୟ ଲୋକଙ୍କୁ ବନ୍ଦୀ କରିବା ପାଇଁ ଚାହୁଁଥିଲେ ଶ୍ରୀ ଅରବିନ୍ଦଙ୍କୁ। ସିଏ ତାଙ୍କର ବୁଦ୍ଧିମତ୍ତା ପ୍ରୟୋଗ କଲେ ବୋଲି ଆମକୁ ଜଣା ପଡ଼ିବ। କିନ୍ତୁ ଆମେ ତାଙ୍କର ସେ ଲେଖା ପଢ଼ିବା ଯଦି, ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ଜୀବନ ସେ ବହି ନା, ଯୋଉଟା ଧାରାବାହିକ ବାହାରିଥିଲା ବୋଧେ ହ୍ୟାଲୋ ସାର୍ କୁହନ୍ତୁ। ଶୁଭୁଛି କି? ମୁଁ ଶୁଭୁଛି ଯଦି ହଁ ମୁଁ ସାର୍ କହିବି, କୁହନ୍ତୁ କୁହନ୍ତୁ। କିନ୍ତୁ ମୁଁ ଦିଶୁ ନାହିଁ। ମୁଁ କହିଚାଲିଛି, ମୁଁ କହୁଛି ହୁଏତ ଆସି ଯାଇପାରେ ଯେ ସେ ବହିଟା ବହୁତ ଗୁରୁତ୍ୱପୂର୍ଣ୍ଣ ବହି। ମାନେ ଏଇଭଳିଆ ଗବେଷଣା ପୁସ୍ତକ ତାଙ୍କ ପରିଣତ ଜୀବନରେ ସେ କରୁଛନ୍ତି ମନୋଜ ଦାସ। ସେଟା ଇଂରେଜୀରେ ବାହାରିଛି ଏବଂ ଓଡ଼ିଆରେ ବି ବାହାରିଛି। ସେ ବହି ମୁଁ ଭାବୁଛି ଇଂରେଜୀ ଯେତେବେଳେ ପ୍ରକାଶ ପାଉଛି, ଅନ୍ୟ ଭାରତୀୟ ଭାଷାରେ ଅନୁବାଦ ହବ। ସିଏ ଅରବିନ୍ଦ ପଣ୍ଡିଚେରୀ ଆସିବା ପର୍ଯ୍ୟନ୍ତ ସେଥିରୁ ଆପଣ ପଢ଼ିଲେ ଆପଣ ଜାଣିବେ ଯେ ପୃଥିବୀର ଭବିଷ୍ୟତ ଲାଗି, ପୃଥିବୀର ଆଧ୍ୟାତ୍ମିକ ଭବିଷ୍ୟତ ଲାଗି ଯେ ବିଧାତା ଯୋଉ ବିଧାନ କରେ ଏବଂ ସନ୍ଥ ଏବଂ ଯୋଗୀକି ସେ ପଠାଏ ସଂସାରକୁ, ସେ ବହି ପଢ଼ିଲେ ଆପଣଙ୍କର ସମୁଦାୟ ହୃଦବୋଧ ହବ। ହ୍ୟାଲୋ, ମୁଁ ଶୁଣା ଯାଉଛି ତ? କୁହନ୍ତୁ, ଶୁଭୁଛି। ଆଚ୍ଛା, ମୁଁ ଶୁଣା ଯାଉଛି କିନ୍ତୁ ମୁଁ କିଛି ଦିଶୁ ନାହିଁ। ମୁଁ କହୁଛି ମୋର କହିବା କଥା ଥିଲା ତାଙ୍କର କଥା ସାହିତ୍ୟ ଉପରେ। ମୁଁ ଗବେଷଣା କରିଛି। ମୁଁ ଯଦି ଅଧିକ ସମୟ ମୁଁ ନେଇ ସାରିଲିଣି
ପ୍ରାୟ 20-25 ମିନିଟ୍ ସମୟ ନିଶ୍ଚୟ ନେଇ ସାରିଲିଣି। ମୁଁ ଆଉ କେତେ ସମୟ କହିବି ମତେ କୁହନ୍ତୁ। ହ୍ୟାଲୋ। ହଁ କୁହନ୍ତୁ କୁହନ୍ତୁ କୁହନ୍ତୁ। ଆଚ୍ଛା ଆଉ ମୁଁ 5 ମିନିଟ୍ ତାଙ୍କର ଭିତରେ କହି ବନ୍ଦ କରିଦିଅନ୍ତୁ। ଆଚ୍ଛା ମୁଁ ତାଙ୍କର ଗଳ୍ପ ଉପରେ ଗବେଷଣା କରୁଛି, ଯୋଉଟା ବହି ବାହାରିଛି। ତାଙ୍କ ଗଳ୍ପରେ ଯୋଉ କଥା ଗୁଡାକ ମୁଁ କହିଲି ସେ ଦିଗନ୍ତ ଗୁଡାକ ତାଙ୍କ ଗପରେ ଅଛି ନିଶ୍ଚୟ। ଯୋଉ କହିଲି ତାଙ୍କ ଗପର ଯୋଉ କଥନ ଭଙ୍ଗୀରେ ବା ତାଙ୍କର କଳା କାରିଗରରେ ଯୋଉ ନୂତନତା ଆସିଛି, ସେ ନୂତନତା ଆସିଛି ବିଶେଷ କରି ଏ ପ୍ରାଚୀନ କାହାଣୀ ପରମ୍ପରାର ଯୋଉ ଉଦ୍ବର୍ତ୍ତନ ଘଟେଇଛନ୍ତି। କିନ୍ତୁ ତାଙ୍କ ଗପରେ ଯୋଉ 6-7ଟି ଦିଗ ମୁଁ ମୋ ଗବେଷଣାରୁ ମୁଁ ପାଇଛି, ସେ ଦିଗ ଯେ ଅନ୍ୟମାନଙ୍କର ନାହିଁ ସେ କଥା ନୁହଁ, ଅନ୍ୟମାନଙ୍କର ଅଛି। କିନ୍ତୁ ତାଙ୍କର ଉପସ୍ଥାପନ ନିଶ୍ଚିତ ଭାବରେ ଅଲଗା। ଏବଂ ମୁଁ ଯୋଉ ବିଶେଷ ଦିଗନ୍ତ ତାଙ୍କ ଗପରେ ପାଇଛି ଏବଂ ତାକୁ ବିବାହିତକରଣ କରିଛି, ସେଥିରେ ପ୍ରଥମ ହଉଛି ତାଙ୍କର ଗୋଟେ ସମାଜ ରାଜନୀତିକ ସ୍ୱରୂପ ପ୍ରଦର୍ଶନ। ସେ ସମାଜ ରାଜନୀତିକ ସ୍ୱରୂପ ପ୍ରଦର୍ଶନ ଭିତରେ ଆମେ ଦେଖିବା ଯେ 47 ପୂର୍ବବର୍ତ୍ତୀ ଯୋଉ ସାମନ୍ତବାଦ ଏବଂ 47 ପରେ ଭାରତବର୍ଷ ଯୋଉ ସ୍ୱାଧୀନତା ପାଇଲା ଏବଂ ପ୍ରାକ୍ ସ୍ୱାଧୀନତା ର ସମୟ, ଇଏ ସବୁ ଅତି ନିଖୁଣ ଭାବରେ ଆଲୋକିତ ହେଇଛି। ଏବଂ ହ୍ୟାଲୋ କୁହନ୍ତୁ କୁହନ୍ତୁ। ଅତି ନିଖୁଣ ଭାବରେ ଏଟା ଆସିଲା, ଅତି ନିଖୁଣ ଭାବରେ ଆଲୋକିତ ହେଇଛି। ଏବଂ ସେ ଗପ ଗୁଡାକ ଯୋଉ ସେ ଲେଖିଛନ୍ତି, ଅପହୃତ ଟୋପି ରହସ୍ୟଠୁ ଆରମ୍ଭ କରି 3ଟି ମହାର୍ଘ ଭୋଟ କି ଆବୁ ପୁରୁଷ ନବେଲା, ଏ ଚମତ୍କାର ଭଙ୍ଗୀରେ ଅନ୍ୟମାନେ କେହି ସେପରି ଲେଖି ନାହାନ୍ତି। ଅନ୍ୟମାନଙ୍କଠୁ ମନୋଜ ଦାସ ତାଙ୍କ ଭଙ୍ଗୀରେ ଅଲଗା। ଏବଂ ମନୋଜ ଦାସଙ୍କ ଗପରେ ବୋଧେ ବିଶେଷ ଦିଗନ୍ତ ହଉଛି ଆଧ୍ୟାତ୍ମିକତା। ଓଡ଼ିଆ କ୍ଷୁଦ୍ର ଗଳ୍ପରେ ଯେଉଁମାନେ ଲେଖିଛନ୍ତି ଓଡ଼ିଆ କ୍ଷୁଦ୍ର ଗଳ୍ପ, ସେଥିରେ ମୋ ଜାଣିବାରେ କିଛି ଭାବରେ ଚନ୍ଦ୍ରଶେଖର ରଥ ଏବଂ କିଛି ଭାବରେ ଶାନ୍ତନୁ ଆଚାର୍ଯ୍ୟ, ତାଙ୍କ ଲେଖାରେ କିଛି କିଛି ଆଧ୍ୟାତ୍ମିକତା ରହସ୍ୟବାଦ ଅଛି। ନହେଲେ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଗଳ୍ପ ସାହିତ୍ୟ ଲେଖାଯାଇପାରେ। ତାର ଯଦି ଉଦାହରଣ ହେବେ ମନୋଜ ଦାସ ହେବେ। ଯୋଉ କହନ୍ତି ଯେ ସେ ମାର୍କ୍ସବାଦୀ ଦର୍ଶନରୁ ଅରବିନ୍ଦ ଦର୍ଶନ ଅନୁପ୍ରାଣିତ ହେଲେ, ମୁଁ ଗୋଟେ ଉଚ୍ଚତର ଚେତନା କଥା, ମହତ୍ତର ଚେତନା କଥା ତାଙ୍କ କୃତିରେ ଦେଖିବା ପାଇଁ ପାଏ। ମୁଁ ଶ୍ରୀ ଅରବିନ୍ଦ ଦର୍ଶନ ନ ପଢିଥିଲେ ମଧ୍ୟ ମନୋଜ ଦାସଙ୍କ କଥା ସାହିତ୍ୟରୁ ମୁଁ ଜାଣିପାରେ ଯେ ସେଥିରେ ଗୋଟେ ଉଚ୍ଚତର ଏବଂ ମହତ୍ତର ସମ୍ଭାବନା ଅଛି। ସେ ସମ୍ଭାବନା ହଉଛି ପ୍ରତ୍ୟେକ ମଣିଷ ବଦଳି ପାରିବେ, ସମସ୍ତଙ୍କ ପାଇଁ ରୂପାନ୍ତରର ସମ୍ଭାବନା ଅଛି। ଏ ସ୍ଥୂଳ କ୍ଷୁଦ୍ର ମଣିଷ ଗୋଟେ ଉଚ୍ଚତର ପର୍ଯ୍ୟାୟକୁ ତା ଚିନ୍ତନରେ, ତା କର୍ମରେ, ତା ଚେତନାରେ ଯାଇପାରିବ। ସେ ଉତ୍ତରିତ ହେଇପାରିବ। ଯେ ଉତ୍ତରିତ ହେବାର ବାର୍ତ୍ତା ମନୋଜ ଦାସଙ୍କର ଆଧ୍ୟାତ୍ମିକତା ଭାବ ସମ୍ପନ୍ନ ଗପ ଆମକୁ ପ୍ରଦାନ କରେ। ଆଉ ଗୋଟେ ଅଛି ପଲ୍ଲୀ ଚେତନା ତାଙ୍କ ଗପରେ। ସେ ପଲ୍ଲୀ ଆମେ ଦେଖିବା ଯେ ଓଡ଼ିଶାର ପଲ୍ଲୀ ବୋଲି, ପର ମୁହୂର୍ତ୍ତରେ ଆପଣ ଦେଖିବେ ସେଟା ଓଡ଼ିଶାର ପଲ୍ଲୀ ନୁହଁ, ସେଟା ଗ୍ରାମ ଭାରତ। ତାକୁ ଅନ୍ୟ ପର୍ଯ୍ୟାୟରେ ଆପଣ ଦେଖିବେ ସେ ଗ୍ରାମ ଭାରତ ନୁହଁ, ସେ ଗୋଟେ ଗ୍ଲୋବାଲ ଭିଲେଜ। ଏଣୁ ଯୋଉ ପଲ୍ଲୀ ଜୀବନର ଯୋଉ କିଛି କିଛି ବିଶେଷତା ଥିଲା, ସମସ୍ୟା ସଂକଟ ତ ଥିଲା, ଯୋଉ ବିଶେଷତାଟା ତୁଟି ଯାଉଛି। ଧରାଯାଉ ଭୁତୁଣୀ ଏକ ବିଦାୟ ଗପ, ଭୁତୁଣୀ ସତ୍ତାର ଉପସ୍ଥିତି ସେଥିରେ ଅଛି। କିମ୍ଭୀରିଣୀ ଗପ, ଏସବୁ ପଲ୍ଲୀ ଜୀବନର ଗୋଟେ ବିଶ୍ୱାସବୋଧର କଥା, ତାକୁ ସେ ନୂଆ ଭାବରେ ରୂପ ଦେଇଛନ୍ତି। ଆଉ ମନୋଜ ଦାସଙ୍କର ଗଳ୍ପରେ ଯୋଉ ଭାରତୀୟତା ଯୋଉ କୁହାଯାଏ, ଭାରତୀୟତାର ବିଭବ, ତାର ସଂସ୍କୃତି, ତାର ଐତିହ୍ୟ,
तार जीवन चलनी ता जीवन धारा मनोज दास गल्परे सत्य सत्य फुटी उठुଛି। आ गोटे बड़ जिनस हूँ गपर हास्य व्यंग। ओडिशा रे हास्य व्यंग लिखा है किंतु मनोज दास परिका स्नेहशील व्यंग जोड़ा संस्कार एवं शोधन विप्रत बहुत कम लेखक लेखार परिलक्षित हुए। मनोज दास आबु पुरुष हो आउ जो गप हो जो व्यंग विद्रूपर स्वर रही से दृष्टि से अनन्य। आउ गोटे विभव मनोज दास अच्छी समकालीनता एवं समतीर्ण विभव। गप अनेक गप देखिए समय भितर अच्छी किंतु पर मुहूर्त आप देखिए सेटा समय को अतिक्रम करुच्ची स्थान काल को अतिक्रम करुच्ची बहु गप अच्छी एवं विशेषकर अवलोकरा गाँव गप भितर कटिगला। हेलो सर सर शुभुच शुभुच हाँ। अच्छा शुभुच, शुभुच। ठीक अच्छी मोर से पलि जाऊँगी से अलग जिनस पलि आसुची सब तेणु से दृष्टि मनोज दास आउ तांकर जो गल्पर भाषा रे अन्य मानठू अलग गपर भाषा मो गवेषणा ग्रंथ तो आलोचना करछि ताकू गपर भाषा रे जो कविता पोएट्री अच्छी माने तांकर काव्यिक वर्णना तो अच्छी से जो चित्रकल्प सब संयोजना करछंती तांको गपरे एवं तांका वर्णना रे से जड़ प्रकृति रे जीवन आरोप करछन एवं तांकर वर्णना रे काव्यिक सौंदर्य अच्छी एवं तांको लेखारे गोटे नैसर्गिक दृश्य प्रति संस्कार मोह अच्छी। तेणु जदिओ कविता लेखारे से जी आशा करा जाउथला 1949 मसीह से दिगरे से विशेष ध्यान मन दे पारे ये लगी इंग्रेजी भाषा लिखा पड़ला उपन्यास लिखा पड़ला आ बहुत कथा लिखा पड़ला कविता भाया गोटे सूक्ष्म दिगंत निजर समय मानसिकता दबा कथा जोटा मनोज दास दे पारना तथापि से जो काव्यिकता गल्परे एवं प्रबंधरे प्रतिफलित होकर कविता संपर्क में आउ धाड़ी कही मो वक्तव्य सारी जो कविता आरंभ बेला कविता आम जानी सेटा मार्क्सवादी चिंतन द्वारा अनुप्राणित होता ताकि आम पदध्वनि कलेक्शन को नहीं पारिबा गोटे गण संगीत अच्छी जोटा उद्बोधन संगीत भाव में बोला होता छपाला बोधे 2001 कि 3 बजनाथ रथ छापी से बही की आम नहीं पारिबा कि फाइनर सेंसिबिलिटी जो सूक्ष्म चेतनार बही हूँ दीटा गोटे हूँ तुम गाँ और अन्य कवितार अच्छी उपनिवेशर कविता सब तुम गाँव 15-20 पीस सेटा मन हे गोटे समय एरा रोमांटिक चेतना अच्छी बोली नहीं प्रेम कथा किसी अच्छी किंतु सेमती जो नायक नायिका भित्तिक कथा लिखुंट प्रेम कविता ना सेमती किसी नुह से प्रेम अच्छी विषाद अच्छी पल्यामुखता अच्छी प्रकृति प्रीति अच्छी किंतु सबको घेरिकी गोटे सौंदर्य बोधर बलय अच्छी एवं रहस्यवाद अच्छी आध्यात्मिकता भी अच्छी जो सौंदर्य बोधर बलय अच्छी सेटा उपलब्धिर विषय ताकू आलोचना करी कहवा भी कष्टकर एवं द्वितीय गुरुत्वपूर्ण बही हूँ कविता उत्कल। कविता उत्कल हूँ उत्कलर जमी अंतरंग भारत रे आपण भारतर आत्मा भितर प्रवेश करेंगे सेमती कविता उत्कल कवितार आत्मा भितर प्रवेश करेंगे मान 1963-64 रु 2003 पर्यंत 40 वर्षर लेखा आसी गोटे धरणर से गाथा कविता राधामोहन पट्टनायक परे यदि गाथा कविता लिखा है ओडिया रे मनोज दास लिखिछंती
ଏବଂ ସେ ଗାଥା କବିତାଟା ବିଶେଷ କରି ଜଗନ୍ନାଥ ସଂସ୍କୃତି କେନ୍ଦ୍ରିତ। ଆମ ସଂସ୍କୃତି କହିଲେ ମୁଖ୍ୟତଃ ଜଗନ୍ନାଥ ସଂସ୍କୃତି। ତେଣୁ ଆପଣ କବିତା ଉତ୍କଳ ଯଦି ପଢ଼ିଦେବେ ଦେଖିବେ ସେଥିରେ କବିତା ଲେଖା ହେଇଛି ପୁରୀ ଉପରେ, ବିଶ୍ୱାବସୁ ଉପରେ, ଲଳିତା ଉପରେ, ତାପରେ ଶିବେ ସାନ୍ତରା ଉପରେ, ଧର୍ମପଦ ଉପରେ, ଗୁଣ୍ଡିଚା ଉପରେ, କୋଣାର୍କ ଉପରେ ଯୋଉ ଧର୍ମପଦ କବିତାଟା ତାଙ୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ କବିତା, କଳା ପାହାଡ଼ ଉପରେ। ତେଣୁ ଗୋଟିଏ ପର୍ଯ୍ୟାୟରେ ଉତ୍କଳର ଐତିହ୍ୟ ସଂସ୍କୃତି, ଆଧ୍ୟାତ୍ମିକ ଚେତନା, ତାର ସ୍ପନ୍ଦନ ଆପଣ କବିତା ଉତ୍କଳରୁ ପାଇବେ। ଏବଂ କବିତା ଉତ୍କଳର ଯୋଉ ଦ୍ୱିତୀୟ ଭାଗ ଅଛି ସେ ଦ୍ୱିତୀୟ ଭାଗଟା କବିତା ଉତ୍କଳର ସେଟା ଅନ୍ୟ ବ୍ୟକ୍ତିତ୍ୱ ମାନଙ୍କୁ ନେଇକି ଶାରଳା ଦାସ, ଜଗନ୍ନାଥ ଦାସ, ପଠାଣି ସାମନ୍ତ ଏଇମାନଙ୍କୁ ଉପଜୀବ୍ୟ କରିକି ଏବଂ ଦୁଇଟି କବିତା ଗୋଟେ ନିଶ୍ଚିନ୍ତ କହିଲେ ଏବଂ ଅସ୍ତରଙ୍ଗ ଏ ଦୁଇଟି କବିତା ମୋତେ ବହୁତ ଭଲ ଲାଗେ। ତେଣୁ ମନୋଜ ଦାସଙ୍କର କାବ୍ୟିକ ବିକାଶ ତୁମ ଗାଁଠୁ ଆରମ୍ଭ କରି କବିତା ଉତ୍କଳ ପର୍ଯ୍ୟନ୍ତ ଯାଇଛି। ଆଉ ତାଙ୍କର ଅନ୍ୟ କୃତି ସବୁ ଅଛି। ସିଏ ବିଶାଳ ସମୁଦ୍ର, ସେ ମହାସିନ୍ଧୁକୁ ଗୋଟେ ବିନ୍ଦୁରେ ସ୍ଥାପନା କରିବା ବହୁତ କଷ୍ଟ କାମ। ଏବଂ ତାଙ୍କ ବିଷୟରେ, ତାଙ୍କ ଲେଖା ବିଷୟରେ ମୁଁ ଏତେ ଜାଣିଛି, ମୋର କିଛି ଲାଇନ୍ ଲେନ୍ଥ ରହିବ ନାହିଁ କହିଲେ, ତଥାପି ମୁଁ କିଛି କିଛି ଶୃଙ୍ଖଳିତ ହେଇକି କହିଛି। ମୁଁ ଆଶା କରୁଛି ଯେ ମନୋଜ ଦାସଙ୍କ ସମ୍ପର୍କରେ ତାଙ୍କର ଲୋକପ୍ରିୟତା, ତାଙ୍କ ଉଚ୍ଚତା, ତାଙ୍କ ସାହିତ୍ୟ କୃତିର ବିଶେଷ ସତ୍ୟ ସମ୍ପର୍କରେ ମୁଁ କିଛି କହିପାରିଲି। ଏବଂ ସେଥିଲାଗି ମୁଁ ଖୋର୍ଦ୍ଧା ସାହିତ୍ୟ ସଂସଦର ବନ୍ଧୁମାନଙ୍କୁ ଏବଂ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ଶୁଣିଛନ୍ତି, ସେମାନଙ୍କୁ, ମୋ ସାଙ୍ଗରେ ଥିବା ଅତିଥିମାନଙ୍କୁ ପୁନଶ୍ଚ ଧନ୍ୟବାଦ ଦଉଛି, ନମସ୍କାର କରୁଛି, शुभेच्छा जनाऊँ। धन्यवाद। धन्यवाद सर। गोपाल भाई हाँ, पद्म सार उद्घाटन अभिभाषण पर अन्य सम्मानित वक्ताद्वय आमको मंत्रमुग्ध करमको चकित कर मनीषा, से प्रज्ञा, से धी और धिषण द्वारा आम से निकट में कृतज्ञ। रक्षा करने मनोज फाउंडेशन पक्षर मरणोत्तर नोबेल पुरस्कार देवाई एक प्रस्ताव रही। राज्य सरकार प्राय 1 लाख 10 लाख टंका प्राय प्रदान करेंगे प्रत्येक वर्ष। जो ओडिया माने रही भारतवर्ष विभिन्न स्थान में इंग्राजी रे रचना कले, से रचना को उपजीव्य करी पुरस्कार दिज्व। तरुण किशोर मान ओडिया और इंग्राजी रे जो मैंने विद्यालय स्तर में अध्ययन कर प्रदान कर व्यतीत ग्रामीण पैतृक बासभवन को एक संग्रहालय और एक पाठागार रूपांतरित करने चेष्टा करछन्ती। अवर्तमान महामहिम राष्ट्रपति, प्रधानमंत्री आरंभ कर देश विदेश बहु गुणी ज्ञानी और सारस्वत साधक माने शोकबार्ता दे प्रति श्रद्धा निवेदन करछन्ती। अवसर में आम प्रति श्रद्धार्घ्य अर्पण करुचे। खोर्धा साहित्य संसदर समस्त सदस्य वृंद और उपस्थित सदस्य वृंद को मुझे कृतज्ञता जनाऊँगी। सर्वशेष ये अनुष्ठान संपादक डॉक्टर धीरेन्द्र नंद मुझे अनुरोध करुच्ची से वक्तव्य प्रदान करने पूर्वर जो मैंने उपस्थित रही से प्रश्नोत्तर, से जिज्ञासा जहाँ रही अतिथि वर्ग को पचारे और आलोचना पर समय नहीं गोपाल भाई, समय नहीं, समय से सीधा